ବିଷ୍ଣୁ ପୁରାଣ ସପ୍ତମ ଅଧ୍ୟାୟ, ମାନବ ପ୍ରଜା ସୃଷ୍ଟି, ରୁଦ୍ରାଦି ସୃଷ୍ଟି, ପ୍ରଜାବୃଦ୍ଧି କଥନ ଓ ଚତୁର୍ବିଧ ପ୍ରଳୟ ବର୍ଣ୍ଣନା। ଏଥୁ ଅନନ୍ତରେ କଥା ଶୁଣ ସୁଜ୍ଞାନର, ମୈତ୍ରେୟଙ୍କୁ କହନ୍ତି ଋଷି ପରାଶର। ଶୁଣ ବତ୍ସ ଧୀର ଭାବେ ସ୍ଥିର କରି ମନ, ଏହା ପରେ ଯାରଚିଲେ ପ୍ରଭୁ ପଦ୍ମାସନ। ସ୍ଥାବର ଗଣ ମର ପର୍ଯ୍ୟନ୍ତ ସୃଜିଲେ, ଯେତେ ଚରାଚର ପ୍ରଜା ଯେ ରୂପେ ସେ କଲେ। ଯେତେ ଯେତେ ଶସ୍ୟ ଜାତ କଲେ ପ୍ରଜାପତି, ସମସ୍ତ କହିଲି ତୁମ୍ଭ ଆଗେ ମହାଯତି। ଚାରି ଜାତି ମାନବଙ୍କ ସୃଷ୍ଟି ବିବରଣ, ପୁଣି ସେହି ମାନଙ୍କର ସ୍ଥାନ ନିରୂପଣ। ତନ୍ନ ତନ୍ନ କରି ତାହା ଦେଲି ମୁଁ ବୁଝାଇ, ଶୁଣିଲ ତ ହେ ମୈତ୍ରେୟ ମନ କନ ଦେଇ। ସଂକ୍ଷେପେ କହିଲି ପାପୀଙ୍କର ବିବରଣ, ଅଷ୍ଟ ନରକେ ପଡ଼ନ୍ତି ଯେହ୍ନେ ପାପୀ ଗଣ। ଏ ମହାବିଷ୍ଣୁ ପୁରାଣ ମହାତ୍ମ୍ୟକୁ ଠିକେ, କର୍ଣ୍ଣ ଗୋଚର କଲତ ପରମ କୌତୁକେ। ଏବେ ମନ ଦେଇ ଶୁଣ ବିଷ୍ଣୁଙ୍କର ଲୀଳା, ବ୍ରହ୍ମ ନାରାୟଣ ରୂପେ କଲେ ଯେଉଁ ଖେଳା। ଦେଖିଲେ ଯେ କାଳେ ନିଜେ ସୃଷ୍ଟିନାଥ ବିଧି, କଦାଚନ ପ୍ରଜାକୁଳ ନ ହୁଅନ୍ତି ବୃଦ୍ଧି। ସଂସାର ଧର୍ମରେ କେହି ମନ ନ ଦିଅନ୍ତି, କେହି ସ୍ୱୀୟ ପୁତ୍ର ଉତ୍ପାଦନ ନ କରନ୍ତି। ସେ କାଳେ ଆପଣେ ମନେ ଭାବି ଚତୁରାସ୍ୟ, ସ୍ୱଗୁଣେ ମନରୁ ଜାତ କଲେ ପୁତ୍ର ବଂଶ। ପୁଲହ ପୁଲସ୍ତ୍ୟ କ୍ରତୁ ଭୃଗୁ ଦକ୍ଷ ଅତ୍ରି, ମରିଚି ଅଙ୍ଗିରା ପୁଣି ବଶିଷ୍ଠ ସନ୍ତତି। ଏ ନବ ଜଣ ଧାତାଙ୍କ ମାନସ ନନ୍ଦନ, ବାତ ରୋଗ ତତ୍ତ୍ୱଦର୍ଶୀ ସନନ୍ଦାଦି ଗଣ। ସଂସାରେ ଆସକ୍ତ କେବେ ସେମାନେ ନୋହିଲେ, ବିଷ୍ଣୁ ଧ୍ୟାନେ ରହି ପ୍ରଜା ବୃଦ୍ଧି ସେ ନ କଲେ। ତାହାଙ୍କର ଗତିବିଧି ଦେଖି ପଦ୍ମାସନ, ହୋଇଲେ ସେ ଅତିଶୟ କ୍ରୋଧରେ ମଗନ। ସେହି କ୍ରୋଧ ସାହାଯ୍ୟରେ ଲଲାଟ ତାଙ୍କର, ଜନମିଲେ ରୁଦ୍ରଦେବ ଅବନୀ ମଧ୍ୟର। ଅତି ଭୟଙ୍କର ମୂର୍ତ୍ତି ସେ ରୁଦ୍ର ଅଟନ୍ତି, ଅଧେ ନାରୀ ଅଙ୍ଗ ଅଧେ ପୁରୁଷ ମୂରତି। ଦେଖି ଧାତା ସେ ରୁଦ୍ରଙ୍କ ଆକାର ପ୍ରକାର, ଏହି ଆଜ୍ଞା କଲେ ତାଙ୍କୁ ଯୁକ୍ତି କରି ସାର। ଶୁଣ ଆହେ ରୁଦ୍ରଦେବ ଆମ୍ଭର ବଚନ, ସ୍ୱଇଚ୍ଛାରେ ଭାଗ କର ତୁମ୍ଭ ଅପଘନ। ଏପରି ରୁଦ୍ରଦେବଙ୍କୁ ଧାତା ଆଜ୍ଞା ଦେଲେ, ସ୍ୱଧାମକୁ ସେହି କ୍ଷଣି ଅନ୍ତର୍ଧ୍ୟାନ ହେଲେ। ଧାତାଙ୍କ ଆଦେଶ ମତେ ଚଣ୍ଡ ରୁଦ୍ରଦେବ, ସ୍ତ୍ରୀ ପୁରୁଷ ବେନି ରୂପ ହୋଇଲେ ସମ୍ଭବ। ଗୋଟିଏ ଭାଗ ପୁରୁଷ ଅନ୍ୟ ଭାଗ ନାରୀ, ବିକାଶେ ଅତ୍ୟନ୍ତ ଶୋଭା ଓ ପୂର୍ବ ମାଧୁରୀ। ରୁଦ୍ରଦେବଙ୍କର ଅଙ୍ଗ ବିଭକ୍ତ ହେବାରେ, ସୌମ୍ୟ ସୌମ୍ୟ ଶାନ୍ତା ଶାନ୍ତ ରୂପେ ସେ କାଳରେ। ଏକାଦଶ ଭାଗରେ ଯେ ହୋଇଲେ ବିଭକ୍ତ, ସେହି ପୁରୁଷର ସୃଷ୍ଟି ଏହା ସାର ଭକ୍ତ। ନାରୀତ୍ୱକୁ ସ୍ୱକୀୟ ଶୀତ ସ୍ମିତ ରୂପେ, ବିଭକ୍ତ କରେ ବହୁଧା ରୁଦ୍ରଦେବ ଆପେ। ପ୍ରଜାଙ୍କର ବୃଦ୍ଧି କ୍ରମେ ବିଧାତା ସୃଷ୍ଟିରେ, ବେଳକୁ ବେଳ ହୋଇଲା ସେ ଶୁଭ ଦୃଷ୍ଟିରେ। ଏମନ୍ତ କାଳରେ ନିଜେ ବ୍ରହ୍ମା ନାରାୟଣ, ଆପଣା ଅଙ୍ଗରୁ ପୁଣି କଲେ କଭିଆଣ। ସାତ୍ୱିକ ଗୁଣରେ ସ୍ୱୟଂଭୁବ ମନୁ ଦେବେ, ଜନମ କଲେ ଯତନେ ଆନନ୍ଦିତ ଭାବେ। ପ୍ରଜାଙ୍କୁ ପାଳିବା ଭାର ତାଙ୍କୁ ସମର୍ପିଲେ, ସତରୂପା ନାରୀ ତାଙ୍କ ଧର୍ମପତ୍ନୀ ହେଲେ। ସେ ଅପୂର୍ବ ସୁନ୍ଦରୀଙ୍କି ପାଇ ସ୍ୱୟଂଭୁବ, ମନ ସୁଖେ ବେନି ପୁତ୍ର କଲେ ଉଦ୍ଭବ। ସେ ପୁତ୍ରଙ୍କ ନାମ ଯାହା ଶୁଣ ମୁନିବର, ପ୍ରିୟବ୍ରତ ଉତ୍ଥାପାଦ ଯେ ଶୋଭା ଯେ କର। ପୁଣି ଜନମ ହୋଇଲେ ଦୁଇଟି ଦୁହିତି, ସେବେନି କନ୍ୟାଙ୍କ ନାମ ଆକୁତି ପ୍ରସୂତି। ସୌନ୍ଦର୍ଯ୍ୟ ଉଦୟ ଗୁଣବତୀ ମନୋହାରୀ, ଭାବମତୀ ରୂପବତୀ ବେନି ସୁକୁମାରୀ। ପ୍ରସୂତିଙ୍କି ସମ୍ପ୍ରଦାନ ଦକ୍ଷକୁ ସେ କଲେ, ଆକୁତିଙ୍କି ରୁଚି ଅତି ଶ୍ରଦ୍ଧା ଭାବେ ନେଲେ। ସେବେନି ସମ୍ପତ୍ତି ଅତିଶୟ ଆନନ୍ଦରେ, ସଂସାର କାର୍ଯ୍ୟ କରନ୍ତି ଅତ୍ୟନ୍ତ ସୁଖରେ। ଆକୁତି ଗର୍ଭରୁ ଯଜ୍ଞ ନାମେ ପୁତ୍ର ଜାତ, ଦକ୍ଷିଣ ନାମରେ କନ୍ୟା ହୋଇଲା ଉଦିତ। ଦକ୍ଷିଣ କନ୍ୟାକୁ ଯଜ୍ଞ ବିବାହ କରିଲେ, ଦ୍ୱାଦଶ କୁମାର ତାଙ୍କ ଠାରୁ ଜନମିଲେ। ଦେବ ଯେ ଆବର ଯମ ନାମେ ହେଲେ ଖ୍ୟାତ, ସଂସାର ମଧ୍ୟେ ରହିଲେ ହୋଇ ଆନନ୍ଦିତ। ଦକ୍ଷଙ୍କର ବୀର୍ଯ୍ୟେ ସେହି ପ୍ରସୂତି ଗର୍ଭରୁ, ଜନ୍ମିଲେ 24 କନ୍ୟା ବିଚିତ୍ର ରମ୍ଭରୁ। ସେହି କନ୍ୟାମାନଙ୍କର ନାମ ଏବେ ଶୁଣ, ଏକେ ଏକେ କହିବଇଁ ଆହେ ତୋପି ଗଣ। ଲକ୍ଷ୍ମୀ ଶ୍ରଦ୍ଧା ତୃଷ୍ଟି ପୁଷ୍ଟି ଧୃତି ପୁଣି ମେଧା, ବୁଦ୍ଧି ଲଜ୍ଜା କ୍ରିୟା ବପୁ ଶାନ୍ତି ଯେ ସିଦ୍ଧିଦା। କୀର୍ତ୍ତି ଆଦି କରି ଏହି ତ୍ରୟୋଦଶ କନ୍ୟା, ସୌନ୍ଦର୍ଯ୍ୟ ରୂପ ଗୁଣରେ ଅଟନ୍ତି ସେ ଧନ୍ୟା। ଏହି 13 କନ୍ୟା ଦକ୍ଷଙ୍କର ନବ ଯୁବା, ପରମ ପୌରୁଷେ ଧର୍ମ ଦେବ କଲେ ବିଭା। ଭୃଗୁଙ୍କର ଧର୍ମ ପତ୍ନୀ ହୋଇଲେ ଖ୍ୟାତି, ଭବଙ୍କର ନାରୀ ହେଲେ ସୁକୁମାରୀ ସତୀ। ଯେଉଁ କନ୍ୟା ହୋଇଲା ମରୀଚିଙ୍କ ନାରୀ, ସମ୍ଭୂତି ନାମ ତାଙ୍କର ଅତ୍ୟନ୍ତ ସୁନ୍ଦରୀ। ଅଙ୍ଗିରା ଋଷିଙ୍କ ନାରୀ ହୋଇଲେ ସ୍ମୃତି, ପୁଲସ୍ତ୍ୟ ଘରଣୀ ନାରୀ ଅଟଇ ଯେ ପ୍ରୀତି। ପୁଲହ ସହଧର୍ମିଣୀ ହୋଇଲେ ଯେ କନ୍ୟା, କ୍ଷମା ନାମ ତାହାଙ୍କର ଜଗତେ ସେ ଧନ୍ୟା। କ୍ରତୁଙ୍କ ଘରଣୀ ହେଲେ ସନ୍ତତି ରୂପସୀ, ଅନୁସୂୟାଙ୍କର ସ୍ୱାମୀ ହେଲେ ଅତ୍ରି ଋଷି। ବଶିଷ୍ଠ ଋଷି ଉଜାଙ୍ଗ ପତି ଯେ ହୋଇଲେ, ଅଗ୍ନିଦେବଙ୍କର ସ୍ୱାହା ମନୋହାରୀ ହେଲେ। ପିତୃଙ୍କୁ ବରିଲେ ସୁଧା ନାମୀ ସୁକୁମାରୀ, ଏଥୁ ଅନ୍ତେ କଥା ଋଷି ଶୁଣ ଶ୍ରୁତି ଡେରି। ଧର୍ମଦେବଙ୍କ ଔରସେ ଶ୍ରଦ୍ଧାଙ୍କ ଗର୍ଭରେ, ଜନମ ହୋଇଲେ କାମଦେବ ଏ ସଂସାରେ। ପୁଣି ଲକ୍ଷ୍ମୀଙ୍କ ଗର୍ଭରୁ ଧର୍ମଙ୍କ ସଂଯୋଗେ, ଅହଙ୍କାର ନାମେ ପୁତ୍ର ଜନ୍ମ ମହି ଭାଗେ। ଧୃତି ଧର୍ମ ସହବାସେ ନିୟମ ନନ୍ଦନ, ତୁଷ୍ଟି ଧର୍ମଙ୍କ ମିଳନେ ସନ୍ତୋଷ ଉତ୍ପନ୍ନ। ପୃଷ୍ଟି ଧର୍ମ ଦେବତାଙ୍କ ମିଳନ ହୋଇଲା, ଲୋଭ ନାମରେ ତନୟ ଉତ୍ପନ୍ନ ହେଲା। ମେଧା ଧର୍ମଙ୍କ ସଂଯୋଗୁ ଶ୍ରୁତ ନାମେ ସୁତ, କ୍ରିୟା ଧର୍ମଙ୍କ ମିଳନେ ଦଣ୍ଡ ହେଲେ ଜାତ। ଯେଣୁ ତମ ଅଂଶେ ହେଲା ଏ ପୁତ୍ର ଜନମ, ନାମକୁ ବହିଲା ଜନ୍ତୁ ପତି କାଳ ଯମ। କ୍ରିୟା ଗର୍ଭୁ ପୁଣି ନୟ ବିନୟ ଏବେନି, ଜନମ ଲଭିଲେ ଯଥା କାଳେ ଅବନି। ରଜ ଅଂଶରେ ଜନମ ନୟ ନାମେ ସୁତ, ସତ୍ୱ ଅଂଶରେ ବିନୟ କୁମର ସମ୍ଭୂତ। ବୁଦ୍ଧି ସଙ୍ଗେ ଧର୍ମଦେବ କରିବାରୁ ପ୍ରେମ, ବୋଧ ନାମରେ କୁମର ହୋଇଲା ଜନମ। ଲଜ୍ଜା ସଙ୍ଗେ ଧର୍ମ କାମେ ହୋଇଲେ କରତ, ଶୟନ ସୁବୋଧ ବେନି ପୁତ୍ର ହେଲେ ଜାତ। ବସୁର କୁମର ନାମ ଅଟେ ବ୍ୟବସାୟ, ଶକ୍ତିର କୁମର କ୍ଷମା ଜାଣ ହେ ମୈତ୍ରେୟ। ସିଦ୍ଧଙ୍କ ସଙ୍ଗେ ଧର୍ମର ହେବାରୁ ମିଳନ, ସୁଖ ନାମରେ ଜନମ ହୋଇଲା ନନ୍ଦନ। ଧର୍ମଙ୍କ ଔରସେ କୀର୍ତ୍ତି ଗର୍ଭୁ ହେଲା ଜାତ, ନାମଟି ତାହାର ଯଶ ସଂସାରେ ବିଖ୍ୟାତ। ଏପରି ହୋଇଲେ ସର୍ବଧର୍ମ ପୁତ୍ର ଗଣ, ହେ ମୈତ୍ରେୟ ଋଷି ଏବେ ମନ ଦେଇ ଶୁଣ। ସେ ଧର୍ମ ସୁତ କାମର ପତ୍ନୀ ନାମ ନିନ୍ଦା, ହର୍ଷ ନାମେ ପୁତ୍ର ଜାତ କଲା ସେ ସୁଖଦା। ଏହା ପରେ ବ୍ରହ୍ମାଙ୍କର ହେଲା ଏକ ସୁତ, ଅଧମ ବୋଲି ତା ନାମ ସଂସାରେ ବିଦିତ। ହିଂସା ନାମ୍ନୀ ରମଣୀ କରି ସେ ରମଣ, ଜାତ କରାଇଲା ପୁତ୍ର ଅମୃତ ନାମେଣ। ନିକୃତି ନାମରେ ଏକ କନ୍ୟା ଜନମିଲା, ଅନୃତ ସହିତ ଯଥା ବେଳେ ବିଭା ହେଲା। ସେ ନିକୃତି ଗର୍ଭୁ ଜାତ ହେଲେ ବେନିସୁତ, ଭୟ ନରକ ବୋଲିଣ ଭୁବନେ ବିଖ୍ୟାତ। ପୁଣି ତାର ଦୁଇ ଗୋଟି କନ୍ୟା ଜାତ ହେଲେ, ମାୟା ବେଦନା ବୋଲିଣ ନାମ ବୋଲାଇଲେ। ଭୟର ସଙ୍ଗରେ ବିଭା ହୋଇଲେ କମାୟା, ବେଦନା ହୋଇଲା ପୁଣି ନରକର ଜାୟା। ମାୟାର ଗର୍ଭରୁ ମୃତ୍ୟୁ ଜନମ ହୋଇଲା, ବେଦନାର ଉଦରରୁ ଦୁଃଖ ଜନମିଲା। ମାୟା ଠାରୁ ପୁଣି ଜାତ ଭୂତ ଅପହାରୀ, ହେ ମୈତ୍ରେୟ ସ୍ଥିର ଚିତ୍ତେ ଶୁଣ ଶ୍ରୁତି ଡେରି। ମୃତ୍ୟୁ ଠାରୁ ଉର୍ଦ୍ଧ୍ୱରେ ତା ହୁଅନ୍ତି ବଂଶହୀନ, ଦୁଃଖ ଠାରୁ ମହାବ୍ୟାଧି ପାପର ଅଧୀନ। ପୁଣି କ୍ରୋଧ ତୃଷ୍ଣା ଜରା ଶୋକ ଆଦି କରି, ପାଞ୍ଚଟି ତନୟ ଜାତ ହେଲେ ବସୁନ୍ଦରୀ। ଆଉ ଅଧିକ କହିବି କିସରୁ ଶିବର, ଶ୍ରୀ ବିଷ୍ଣୁ ହରିଙ୍କ ଠାରୁ ଏ ଜଗତ ପର। ନିତ୍ୟ ଯେ ପ୍ରଳୟ ଆସି ହୁଅଇ ଉଦୟ, ସେ ମରିଚି ଦକ୍ଷ ଅତ୍ରି ଋଷି ସମୁଦାୟ। ଏମାନେ ହିଁ ପ୍ରଜାପତି ସୃଷ୍ଟିର କାରଣ, ମନୁଗଣ ଆଦି ଯେତେ ମନୁଙ୍କ ନନ୍ଦନ। ଯେଉଁମାନଙ୍କର ବଳ ବୀର୍ଯ୍ୟ ଅକଳିତ, ପାଳନ୍ତି ସେ ସଂସାରେ ଯେତେ ପୂଜା ବ୍ରତ। ମୈତ୍ରେୟ ଉବାଚ। ପରାଶର ପାଦେ ପଡ଼ି ମୈତ୍ରେୟ ଋଷି, କହନ୍ତି ହେ ଗୁରୁଦେବ କହିଛ ବିଶେଷୀ। ନିତ୍ୟ ସୃଷ୍ଟି ନିତ୍ୟ ସ୍ଥିତି ନିତ୍ୟ ପ୍ରଳୟର, ଯେ ପ୍ରସଙ୍ଗ ବୁଝାଇଲେ ହୋଇ ତୋଷ ଭର। ତାହା ବିସ୍ତାରିବ ରୂପେ ଶୁଣିବାର ପାଇଁ, ଆହେ ଗୁରୁଦେବ ମନେ ଶ୍ରଦ୍ଧା ବଳଇ। ତାର ସ୍ୱରୂପ ପ୍ରଭାବ କୁହ ଦୟା କରି, ଶ୍ରୀ ଛାମୁରେ ନିବେଦନ ଏତିକି ମୋହରି। ପରାଶର ଉବାଚ। ମୈତ୍ରେୟଙ୍କ ବାଣୀ ପରାଶର ଯେ ଶୁଣି, କହନ୍ତି ମଧୁର ସ୍ୱରେ ମନେ ଶ୍ରଦ୍ଧା ଘେନି। ଯାହା ଶୁଣିବାକୁ ତୁମେ ବଳାଅ ମାନସ, ଶୁଣ ତାହା ତୁମ୍ଭ ଆଗେ କରୁଛି ପ୍ରକାଶ। ପ୍ରଳୟର କଥା ସର୍ବଭୂତ ଚତୁର୍ବିଧ, ଗୋଟି ଗୋଟି କହୁଅଛି କର ହୃଦବୋଧ। ପ୍ରାକୃତିକ ନୈମିତ୍ତିକ ଆତ୍ୟନ୍ତିକ ନିତ୍ୟ, ଏହି ଚାରି ନାମ ଅଟେ ଜାଣ ଯେ ଯଥାର୍ଥ। ବ୍ରହ୍ମ ଦିବା ଅବସାନ ଯେ ଶୟନ କାଳେ, ନିଦ୍ରା ଲାଗି ଯେ ପ୍ରଳୟ ଘଟେ ଯଥା କାଳେ। ତାହାର ନାମଟି ଖ୍ୟାତ ନୈମିତ୍ତିକ ବୋଲି, ସ୍ମରଣ ରଖିବ ମନେ ବିଚାରି କହିଲି। ଲୀନ ହୋଇ ପ୍ରକୃତିରେ ଘଟେ ସେ ପ୍ରଳୟ, ପ୍ରକୃତ ପ୍ରଳୟ ବୋଲି କହନ୍ତି ମୈତ୍ରେୟ। ଆଉ ତତ୍ତ୍ୱ ଜ୍ଞାନେ ଯେହୁ ପରମ ଆତ୍ମାରେ, ପ୍ରଳୟ ଉଦୟ ହୁଏ ଶୁଣ ମନ ଧୀରେ। ଆତ୍ୟନ୍ତିକ ପ୍ରଳୟ ଯେ ଅଟେ ତାର ନାମ, ଅତି ଜ୍ଞାନବନ୍ତ ତୁମ୍ଭେ ହେ ଋଷି ଉତ୍ତମ। ଏ ତତ୍ତ୍ୱ ବୁଝିବା ପାଇଁ ତୁମ୍ଭଙ୍କୁ କି କଷ୍ଟ, ଦିବ୍ୟ ଜ୍ଞାନ ବଳେ ସର୍ବ ବୁଝିପାରି ସ୍ପଷ୍ଟ। ପ୍ରାଣୀଙ୍କର ନିତ୍ୟ ଜନ୍ମ ନିତ୍ୟ ମୃତ୍ୟୁ ହୁଏ, ନିତ୍ୟ ପ୍ରଳୟ ବୋଲିଣ ତାହାକୁ ଯେ କହେ। ସୃଷ୍ଟିର କାହାଣୀ ଏବେ ଶୁଣ ଋଷିବର, ଗୋଟି ଗୋଟି କହୁଅଛି ତୁମ୍ଭରି ଆଗର। ମହାପ୍ରଳୟର ଅନ୍ତେ ପ୍ରକୃତିଟି ଯେହି, ସୃଷ୍ଟି ହୁଏ ମହାତତ୍ତ୍ୱ ବୋଲିଣ ଯେ ସେହି। ପ୍ରାକୃତିକ ସୃଷ୍ଟି ବୋଲି ତାହାର ଯେ ନାମ, ସ୍ଥିର ମନେ ବୁଝ ତାହା ହେ ଋଷି ଉତ୍ତମ। ଆବର ବ୍ରହ୍ମାଙ୍କର ଯେ ପ୍ରଭାତ କାଳରେ, ସ୍ଥାବର ଜଙ୍ଗମ ସୃଷ୍ଟି ହୁଏ ବିଧାନରେ। ତାର ନାମ ଦୈନନ୍ଦିନୀ ବୋଲିଣ କହନ୍ତି, ବୁଝ ବାବୁ ଏ ପ୍ରସଙ୍ଗ ସ୍ଥିର କରି ମତି। ଆବର ଶ୍ରୀ ବିଷ୍ଣୁ ଦେବ ନାରାୟଣଙ୍କର, ଅପୂର୍ବ ଖେଳା ଖେଳରୁ ମନେ ହେତୁ କର। ଯେଉଁ ପ୍ରାଣୀମାନେ ପ୍ରତିଦିନ ଜନମନ୍ତି,। ତାଙ୍କୁ ବୁଦ୍ଧେ ନିତ୍ୟ ସ୍ୱର୍ଗେ ଖ୍ୟାତ କରିଛନ୍ତି। ଏ ରୂପେ ଶ୍ରୀ ବିଷ୍ଣୁଙ୍କର ଯଥା ସମୟରେ ସତ୍ୱରଜତମ ଗୁଣ ପୂର୍ବ ସ୍ୱଶରୀରେ ଉତ୍ପତ୍ତି ସ୍ଥିତି ପ୍ରଳୟ ଅଟଇ ବିଧାନେ। ଅତ୍ୟନ୍ତ ଦୁର୍ଭେଦ୍ୟ ବିଷ୍ଣୁ ମାୟା ତ୍ରିଭୁବନେ। ଯେହୁ ଏହି ସତ୍ୱରଜତମ ଗୁଣ ତିନି ଅତୀତ କରି ପାରଇ ହେ ମୈତ୍ରେୟ ମୁନି। ସେ ସିନା ମୁକତି ପଦ ଲଭିବାରେ କ୍ଷମ, ଏ ପ୍ରାଣୀର ଭବେ ଆଉ ନାହିଁ ପୁନର୍ଜନ୍ମ। ଏହିପରି ବ୍ରହ୍ମଜ୍ଞାନୀ ପରାଶର ଋଷି ମୈତ୍ରେୟଙ୍କୁ ବୁଝାଇଲେ ମନ୍ଦେ ମନ୍ଦେ ହସି। ଅପୂର୍ବ ରହସ୍ୟ ଏ ଯେ ବିଷ୍ଣୁ ଗୁଣାବଳୀ, ଛଣା ଅମୃତ ରସରୁ କୋଟି ଗୁଣେ ବଳି। ହେ ବିଷ୍ଣୁ ଭକତ ଜନ, ତୁମ୍ଭଙ୍କୁ ଏ ଦାସ ଦଇନି କରି କହୁଛି ଅନୁରୋଧ ଭାଷ। ବରଜି ବିଷୟା ବିଷ ଅନବରତରେ, ବିଷ୍ଣୁ କଥାମୃତ ପାନ କର ଆନନ୍ଦରେ। ସକଳ ଜଞ୍ଜାଳ ଯାକ ଜଳାଞ୍ଜଳି ଦେଇ, ବିଷ୍ଣୁଙ୍କ ଗୁଣାବଳୀରେ ହୁଅ ସଦା ସ୍ନେହୀ। ଏମର ସଂସାରେ ଏକା ବିଷ୍ଣୁ ନାମ ସାର, ଆଉ ଯାହା ଦେଖୁଅଛ ସମସ୍ତ ଅସାର। ଭବ ସିନ୍ଧୁ ରଚିବାକୁ ଯଦି ଥାଏ ମନ, ବିଷ୍ଣୁଙ୍କ ଚରିତ ନିତ୍ୟ କର ହେ ପଠନ। ବିଷ୍ଣୁ ଆରାଧନା କରି ହୁଅ ବିଷ୍ଣୁ ଭକ୍ତ, ଛାର ଭବ ମାୟା ମୋହେ ନ ହୁଅ ଆସକ୍ତ। ବିଷ୍ଣୁ ଉପାସକ ବୈଷ୍ଣବଙ୍କ ଚରଣେ, ଶରଣ ପଶିଣ କ୍ଷେତ୍ର ମୋହନ ଯେ ଭଣେ। ବିଷ୍ଣୁ ପୁରାଣ ପ୍ରଥମ ଖଣ୍ଡ ସୁଧାମୟ, ସମାପତ ହେଲା ଏଥି ସପ୍ତମ ଅଧ୍ୟାୟ। ଇତି ଶ୍ରୀ ମହାବିଷ୍ଣୁ ପୁରାଣେ ପ୍ରଥମ ଖଣ୍ଡେ ପ୍ରଜାବୃଦ୍ଧି କଥନେ ଚତୁର୍ବିଧ ପ୍ରଳୟ ବର୍ଣ୍ଣନମ ନାମ ସପ୍ତମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ, ରୁଦ୍ର ସୃଷ୍ଟି ବା ଭୃଗୁ ଉତ୍ପତ୍ତି କଥନ। ପରାଶର ଉବାଚ। ମୈତ୍ରେୟଙ୍କୁ କହନ୍ତି ଚାହିଁ ପରାଶର, ହେ ବତ୍ସ, ଏଥି ଉତ୍ତାରୁ ଶୁଣ ହୋଇ ସ୍ଥିର। ବ୍ରହ୍ମାଙ୍କ ସର୍ଗ ତାମସ କହିଲି ମୁଁ ଯାହା, ଉତ୍ତମ ପ୍ରକାରେ ତୁମ୍ଭେ ବୁଝିଗଲ ତାହା। ଏବେ ମୁଁ କହିବି ରୁଦ୍ର ସର୍ଗ ଯେ ପ୍ରକାର, ମନ କର୍ଣ୍ଣ ଦେଇ ଶୁଣ ଆହେ ମୁନିବର। ତେଣୁ କରି ଏ ବିଷୟ ବଳାଇଛ ମତି, ତେଣୁ ମୁଁ କହିବି ସର୍ବ ତୁଟି ଯିବ ଭ୍ରାନ୍ତି। ବଡ଼ ଅଦ୍ଭୁତ ରହସ୍ୟ ଋଷି ସୃଷ୍ଟି କଥା, ଶ୍ରବଣ ମାତ୍ରେ ଘୁଞ୍ଚଇ ମନୁ ମହାବ୍ୟଥା। ଯେବେଳେ ପ୍ରଳୟ କାଳ ହେଲା ଅବସାନ, ନିଜ ତୁଲ୍ୟ ପୁତ୍ର ବ୍ରହ୍ମା କଲେ ସନ୍ଧାନ। ଚିନ୍ତା କରୁ କରୁ ମନେ ମନେ ବେଦପତି, ନୀଳ ଲୋହିତ ବରନେ ପୁତ୍ରେକ ଉତ୍ପତ୍ତି। ଶେଷ ଶାୟୀ ବିଭୁ ଅଙ୍ଗେ କରି ଅବସ୍ଥାନ, ଆନନ୍ଦ ଆବେଗେ କାନ୍ଦି ହେଲେ ଅଜ୍ଞାନ। ତଦନ୍ତରେ ସେହିପରି କାନ୍ଦ କାନ୍ଦ ହୋଇ, ପ୍ରଭୁଙ୍କ କୋଳରୁ ଧାବମାନ ସେ କରଇ। ସେ କାଳେ ରହିଲେ ବ୍ରହ୍ମା କରି ସମ୍ବୋଧନ, କିମ୍ପାଇଁ କାତରେ ପୁତ୍ର କରୁଛୁ ରୋଦନ? ଏହା ଶୁଣି ବୋଲେ ପୁତ୍ର ବ୍ରହ୍ମା ମୁଖ ଚାହିଁ, କି ନାମ ମୋହର ବେଗେ କୁହନ୍ତୁ ଗୋସାଇଁ। ବ୍ରହ୍ମା ବୋଇଲେ ନ କାନ୍ଦ, ଚିତ୍ତ ସ୍ଥିର କର, ରୁଦ୍ର ବୋଲି ତୁମ୍ଭ ନାମ ହୋଇବ ପ୍ରଚାର। ତେବେ ହେଁ ସେ ରୁଦ୍ରଦେବ ସ୍ଥିର ହୋଇଲେ, ବାରମ୍ବାର କରି ସାତବାର ଯେ କାନ୍ଦିଲେ। ଉଚ୍ଚ ସ୍ୱରେ ସାତବାର କରନ୍ତି ରୋଦନ, ପ୍ରବୋଧିଣ ବ୍ରହ୍ମା ସପ୍ତ ନାମ କଲେ ଦାନ। ପ୍ରଥମରେ ରୁଦ୍ର ନାମ ରଖିଥିଲେ ବିହି, ତଦନ୍ତେ ଆବର ସପ୍ତ ନାମ ଦେଲେ କହି। ଏମନ୍ତେ ଆଠଟି ନାମ ହୋଇଲା ତାଙ୍କର, ଅଷ୍ଟ ନାମେ ଅଷ୍ଟମୂର୍ତ୍ତି ହେଲେ ଧାତିକାର। ଯଥା ସମୟରେ ପୁଣି ଅଷ୍ଟ ଗୋଟି ନାରୀ, ଲଭିଲେ ସେ ପତ୍ନୀ ରୂପେ ଆହେ ତପଚାରୀ। ତାଙ୍କ ତହୁଁ ଅଷ୍ଟପୁତ୍ର ହୋଇଲେ ଉତ୍ପନ୍ନ, କ୍ରମେ କ୍ରମେ କହିବଇଁ ସକଳ ବିଧାନ। ଉମା ଲକ୍ଷ୍ମୀ ଆଦି କରି ଅଷ୍ଟ ସଖୀ ନାମ, କହିବି ତୁମ୍ଭ ଆଗରେ ହେ ଋଷି ଉତ୍ତମ। ପ୍ରଥମରେ ଶୁଣ ରୁଦ୍ରଙ୍କର ପରିଣୟ। ତିଳାର୍ଦ୍ଧ ମାତ୍ରେ ମନରେ ନ ଆଣ ସଂଶୟ। ଦକ୍ଷ ପ୍ରଜାପତି କନ୍ୟା ସତୀ ତାର ନାମ। ଅପୂର୍ବ ସୁନ୍ଦରୀ ସେହି ରୂପେ ଅନୁପମ। ଯେ କନ୍ୟାକୁ ରୁଦ୍ରଦେବ ବିବାହ କରିଲେ, ଅତି ଲୋଭେ ସତୀ ତାଙ୍କୁ ସାଦରେ ବରିଲେ। ପରେ ସତୀ ପିତା ମୁଖୁ ରୁଦ୍ର ନିନ୍ଦା ଶୁଣି, ସ୍ୱଇଚ୍ଛାରେ ପ୍ରାଣ ତେଜି ଦେଲେ ତତକ୍ଷଣି। ପୁଣି ହିମାଳୟ ନାରୀ ମେନକା ଗର୍ଭରେ, ସର୍ବଶୁଭେ ଉମା ନାମେ ଜନ୍ମିଲେ ସଂସାରେ। ରୁଦ୍ରଦେବ ସେ ଉମାକୁ କରିଲେ ବିବାହ, ମନୁ ନିବାରିଲେ ପତ୍ନୀ ବିଚ୍ଛେଦର କୋହ। ଏଥୁ ଅନ୍ତେ ଆନ କଥା ମନ ଦେଇ ଶୁଣ। ଥିଲେ ଯେଉଁ ଭୃଗୁ ଋଷି ମହାତ୍ମା ଆପଣ, ତାହାଙ୍କର ଜନ୍ମ ହେଲେ ଦୁଇଟି କୁମର। ଧାତା ବିଧାତା ବୋଲିଣ ପରମ ସୁନ୍ଦର। ପୁଣି ଭୃଗୁଙ୍କର ଏକ କନ୍ୟା ହେଲା ଜାତ, ଲକ୍ଷ୍ମୀ ନାମ ତାହାଙ୍କର ଜଗତେ ପୂଜିତ। ସେ ଲକ୍ଷ୍ମୀଙ୍କ ଶୋଭା ରାଶି କି କହିବି ମୁହିଁ? ଚାରୁ ଚନ୍ଦ୍ରମା ବଦନୀ ଶୁଦ୍ଧ ସ୍ୱର୍ଣ୍ଣ ଦେହି। ଅନୁପମା ରୂପବତୀ ଲାବଣ୍ୟ ପ୍ରତିମା, ଅକଥନୀୟ ଅଟଇ ତାଙ୍କ ଗୁଣ ସୀମା। ନାରାୟଣଙ୍କୁ ସେ କନ୍ୟା କରିଲା ବରଣ, ଲକ୍ଷ୍ମୀକାନ୍ତ ନାରାୟଣ ଖ୍ୟାତି ତ୍ରିଭୁବନ। ଲକ୍ଷ୍ମୀଙ୍କର ଅନ୍ୟ ନାମ ମା ବୋଲି ପ୍ରଚାର, ତାଙ୍କ ଧବ ହେଲେ ଯେଣୁ ପ୍ରଭୁ ଚକ୍ରଧର। ମାଧବ ନାମ ବହିଲେ ଆପଣେ ଶ୍ରୀହରି। ଆଉ ଏକ ଲକ୍ଷ୍ମୀଙ୍କର ନାମ ଅଟେ ଶିରୀ। ତାଙ୍କ ବକ୍ଷରେ ଶ୍ରୀହରି କରନ୍ତେ ଧାରଣ, ଶ୍ରୀଧର ନାମ ବହିଲେ ପ୍ରଭୁ ନାରାୟଣ। ଏହି ପ୍ରକାରେ ଶ୍ରୀ ବିଷ୍ଣୁ ଶ୍ରୀକର ଶ୍ରୀପତି, ନାମମାନଙ୍କ ଭୂଷିତ ଶୁଣିଲ ତ ଯତି। ପରାଶରଙ୍କ ମୁଖରୁ ଏ ବୃତ୍ତାନ୍ତ ଶୁଣି, ବୋଇଲେ ମୈତ୍ରେୟ ଋଷି ଯୋଡ଼ିବେ ନିପାଣି। ମୈତ୍ରେୟ ଉବାଚ: ଯେ କଥା କହିଲେ ଆହେ ଗୁରୁ ମହୋଦୟ, ଶ୍ରବଣ ମାତ୍ରକେ ମୋତେ ଲାଗିଲା ସନ୍ଦେହ। ଶୁଣିଛି ମୁଁ ସମୁଦ୍ର ମନ୍ଥନୁ କ୍ଷୀରାବ୍ଧରୁ, ଲକ୍ଷ୍ମୀ ପରାଜାତ ହୋଇଥିଲେ ଆହେ ଗୁରୁ। ଏବେ କହୁଅଛ ତୁମ୍ଭେ ଆଗରେ ମୋହରି, ଲକ୍ଷ୍ମୀ ଜନମିଲେ ହୋଇ ଭୃଗୁଙ୍କ କୁମାରୀ। ଏ ଯେ ବିଷମ ସମସ୍ୟା ବଚନ ତୁମ୍ଭର, ଯଥାର୍ଥ କହ ମୋ ମନୁ ସଂଶୟ ନିବାର। ପରାଶର ଉବାଚ: ଏକ ମନେ ଶୁଣ ବତ୍ସ ସଂଶୟ ନ କରି, କହୁଅଛି ତୁମ୍ଭ ଆଗେ ସମସ୍ତ ବିସ୍ତାରୀ। ବିଷ୍ଣୁ ଶକ୍ତି ଜଗତାତ୍ମା ଲକ୍ଷ୍ମୀ ଠାକୁରାଣୀ, ତାଙ୍କ ଜନ୍ମ ମୃତ୍ୟୁ କିସ ବାଛ ଋଷିମଣି। ବିଷ୍ଣୁଙ୍କ ପରାଏ ସେ ଯେ ଅବ୍ୟୟା ଅକ୍ଷୟା, ନିତ୍ୟ ନୂତନା ଶ୍ରୀ ଶକ୍ତି ଦେବୀ ମହାମାୟା। ଯୁଗେ ଯୁଗେ ଲକ୍ଷ୍ମୀ ଦେବୀ ଜନ୍ମ ମୃତ୍ୟୁ ହରା, ତିରୋହିତା ଆବିର୍ଭୂତା ଇଚ୍ଛାରେ ତତ୍ପରା। ଯେହ୍ନେ ବିଷ୍ଣୁଙ୍କର ସର୍ବ ଜୀବେ ଅଧିଷ୍ଠାନ, ତେହ୍ନେ ମହାଲକ୍ଷ୍ମୀଙ୍କର ଅଧିକାର ଜାଣ। ନିଖିଳ ବ୍ରହ୍ମାଣ୍ଡେ ଲକ୍ଷ୍ମୀ ନାରାୟଣ ବେନି, ଏକମାତ୍ର ସର୍ବସାର ବସ୍ତୁ ଥାଅ ଚିହ୍ନି। ଆଉ ଯେତେ ଯେତେ ତାହା ଦେଖିଅଛ ବାବୁ, ଲକ୍ଷ୍ମୀ ନାରାୟଣ ବିନା ଅକାରଣ ସବୁ। ମହାସତୀ ଲକ୍ଷ୍ମୀ ଦେବୀ ଦେବ ଚକ୍ରପାଣି, ସର୍ବଦେବ ଦେବୀଙ୍କର ସେ ମଉଡ଼ମଣି। ଯାହାଙ୍କର ଖେଳ ଘର ଅଟେ ଜଗତ, କେ ଅବା ପାଇବ ତାହାଙ୍କର ଆଦି ଅନ୍ତ। ବିଷ୍ଣୁ ଯଥା ବିଶ୍ୱେଶ୍ୱରୀ ପାଳନ କରତା, ଲକ୍ଷ୍ମୀ ତଥା ବିଶ୍ୱେଶ୍ୱରୀ ସୁପାଳିନୀ ମାତା। 56 କୋଟି ଜୀବଙ୍କ ପଡ଼ିଦାତ୍ରୀ ଯେହୁ, ତାଙ୍କ ମହିମାକୁ ବର୍ଣ୍ଣି ପାରିବ କେ କାହୁଁ? ବିଷ୍ଣୁ ଅର୍ଥ ଲକ୍ଷ୍ମୀ ବାକ୍ୟ ସ୍ୱରୂପ ନିଶ୍ଚୟ, ହରି ଜୟ ରମା ନୀତି ସମଶାସ୍ତ୍ରେ ଥୟ। ବିଷ୍ଣୁ ବୋଧ ଲକ୍ଷ୍ମୀ ବୁଦ୍ଧି ଏ ଅଟେ ପ୍ରମାଣ, ଲକ୍ଷ୍ମୀ ଲାଗି ସିନା ଭବେ ଧର୍ମ ନାରାୟଣ। ବିଷ୍ଣୁ ଅଟନ୍ତି ଯେ ସ୍ରଷ୍ଟା, ଲକ୍ଷ୍ମୀ ଦେବୀ ସୃଷ୍ଟି। ବିଷ୍ଣୁ କ୍ରୀଡ଼ା ଲକ୍ଷ୍ମୀ ଦେବୀ ଶାଶ୍ୱତ ଯେ ତୁଷ୍ଟି। ମାଧବଙ୍କର ମାଧବୀ ସନ୍ତୋଷ ଦାୟିନୀ, ବିଷ୍ଣୁ ଇନ୍ଦିରା ମୋହନ ନାମ ଛନ୍ତି ଘେନି। ଶ୍ରୀଧର ଶ୍ରୀନାଥ ନାମ ବହିଛନ୍ତି ହରି। ଶ୍ରୀୟା ଦେବୀ ପ୍ରିୟା ଯେଣୁ ଅଟନ୍ତି ତାଙ୍କରି। ବିଷ୍ଣୁ ଜୁତାରତି ଲକ୍ଷ୍ମୀ ବୈକୁଣ୍ଠ ଦମ୍ପତି। ବିଷ୍ଣୁ କୁଶ ଶ୍ରୀ ଆଇଧ୍ୟା ନାମକୁ ବୋଲାନ୍ତି। ଉଦଗୀତି ପଦ୍ମାଳୟା ସମରୂପୀ ହରି। ସ୍ୱାହରୂପୀ ଲକ୍ଷ୍ମୀ ଦେବୀ ଅଗ୍ନି ଚକ୍ରଧାରୀ। ଭୂତ ଗଜ ଗୌରୀ ଯେ ବିଷ୍ଣୁ ଶୂଳ ପାଣି। ବିଷ୍ଣୁ ସୂର୍ଯ୍ୟ ଲକ୍ଷ୍ମୀ ତାଙ୍କ ପ୍ରଭା ସ୍ୱରୂପିଣୀ। ବିଷ୍ଣୁ ସ୍ୱୟଂ ପିତୃଗଣ ଲକ୍ଷ୍ମୀ ଦେବୀ ସୁଧା। ବିଷ୍ଣୁ ମଦନ ମୋହନ ଲକ୍ଷ୍ମୀ ସତୀ ରାଧା। ବିଷ୍ଣୁ ନଦ ଲକ୍ଷ୍ମୀ ନଦୀ ପ୍ରେମ ତରଙ୍ଗିଣୀ। ବିଷ୍ଣୁ ଧ୍ୱଜ ଲକ୍ଷ୍ମୀ ଦେବୀ ପତାକା ଅଗ୍ରିଣୀ। ବିଷ୍ଣୁ ବରୁଣ ଗୌରୀ ଇନ୍ଦିରା ସୁମନା। ବିଷ୍ଣୁ ଦେବ ସେନାପତି ଲକ୍ଷ୍ମୀ ଦେବୀ ସେନା। ବିଷ୍ଣୁ ଜଗତ ମୋହନ ଲକ୍ଷ୍ମୀ ଯେ ମୋହିନୀ। ବିଷ୍ଣୁ ବର ଶ୍ରେଷ୍ଠ ଲକ୍ଷ୍ମୀ ବଧୂ ସୀମନ୍ତିନୀ। ବିଷ୍ଣୁ ନବ ଘନ ଲକ୍ଷ୍ମୀ କନକ ବିଜୁଳି। ବିଷ୍ଣୁ ତମାଳ ପାଦପ ଲକ୍ଷ୍ମୀ ଲତାବଳୀ। ବିଷ୍ଣୁ ପ୍ରଭଞ୍ଜନ ଲକ୍ଷ୍ମୀ ଧୃତି ଜଗ ଜ୍ୟେଷ୍ଠା। ବିଷ୍ଣୁ ତପି ବର ଲକ୍ଷ୍ମୀ ଦେବୀ ତପନିଷ୍ଠା। ବିଷ୍ଣୁ ପୂର୍ଣ୍ଣ ଶଶିଧର ଲକ୍ଷ୍ମୀ ଜ୍ୟୋତ୍ସ୍ନାମୟୀ। ବିଷ୍ଣୁ ମହୋଦଧି ଲକ୍ଷ୍ମୀ ଲହରୀ ଯେତହିଁ। ବିଷ୍ଣୁ ଦେବରାଜ ଇନ୍ଦ୍ର ଲକ୍ଷ୍ମୀ ଦେଇ ସଚୀ। ବିଷ୍ଣୁ ସୁଧା ହୃଦ ଲକ୍ଷ୍ମୀ ସୁମଧୁରା ବିଚି। ବିଷ୍ଣୁ ଲୋଭେ ଲକ୍ଷ୍ମୀ ତୃଷା ସଂସାରେ ବିଦିତ। ବିଷ୍ଣୁ ରାଗ ଲକ୍ଷ୍ମୀ ରତି ଜାଣ ତପୋବନ୍ତ। ବିଷ୍ଣୁ ପରମ ପୁରୁଷ ବ୍ରହ୍ମାଣ୍ଡର ପତି। ବ୍ରହ୍ମାଣ୍ଡ ଈଶ୍ୱରୀ ଲକ୍ଷ୍ମୀ ପରମା ପ୍ରକୃତି। ବିଷ୍ଣୁ ବିଷ୍ଣୁ ପ୍ରିୟା ଲକ୍ଷ୍ମୀ ଏ ଦୁହିଁଙ୍କ ଭିନ୍ନ। ସାର ଆଉ ନାହିଁ କିଛି ଏହି ତ୍ରିଭୁବନ। ତ୍ରିବାର ସତ୍ୟ ଅଟଇ ପ୍ରମାଣ ଏ କଥା। ଶ୍ରେଷ୍ଠ ଲକ୍ଷ୍ମୀ ନାରାୟଣ ଆହେ ମୁନି ରଥା। ଲକ୍ଷ୍ମୀକାନ୍ତ ବିଷ୍ଣୁ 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 ଲକ୍ଷ୍ମୀ ପଦ। ଏହି ଅନିତ୍ୟ ସଂସାରେ ଯାହାର ସମ୍ପଦ, ସେହି ପ୍ରାଣୀ ଅଟେ ସିନା ମହାଭାଗ୍ୟବନ୍ତ। ଅଜଣା ନାହିଁ ସାଧକ ସାଧୁଙ୍କୁ ଏ ତତ୍ତ୍ୱ। ଆହେ ଲକ୍ଷ୍ମୀ ନାରାୟଣ ପତିତ ପାବନ। ଶ୍ରୀପଦେ ଶରଣ ମାଗେ ଯେ କ୍ଷେତ୍ର ମୋହନ। ଇତି ଶ୍ରୀ ମହାବିଷ୍ଣୁ ପୁରାଣେ ପ୍ରଥମ ଖଣ୍ଡେ ରୁଦ୍ର ସୃଷ୍ଟି ଭୃଗୋତ୍ପତ୍ତି କଥନମ ନାମ ଅଷ୍ଟମ ଅଧ୍ୟାୟ। ନବମ ଅଧ୍ୟାୟ, ଲକ୍ଷ୍ମୀଙ୍କର ବିଶେଷ ବୃତ୍ତାନ୍ତ କଥନ। ଇନ୍ଦ୍ରଙ୍କୁ ଦୁର୍ବାସାଙ୍କ ଅଭିଶାପ, ସମୁଦ୍ର ମନ୍ଥନ ଓ ଦେବରାଜ କର୍ତ୍ତୃକ ଲକ୍ଷ୍ମୀ ସ୍ତୁତି। ପରାଶର ଉବାଚ। ମହାଜ୍ଞାନୀ ପରାଶର ହରଷ ବଦନେ କହନ୍ତି ମୈତ୍ରେୟ ଋଷିଙ୍କର ସନ୍ନିଧାନେ। ଆହେ ବତ୍ସ, ନିଜ ମନେ ସଂଶୟ ଲାଗନ୍ତେ, ଭକ୍ତି ଭରେ ଯାହା ଯାହା ପୁଛା କଲ ମୋତେ। ସେହି ସନ୍ଦେହ ମେଣ୍ଟାଇ କହିଦେବି ମୁହିଁ, ବିଷ୍ଣୁ ତତ୍ତ୍ୱ ଅବଗତେ ତୁମ୍ଭେ ଏକା ସେହି। ମରିଚିଙ୍କ ଠାରୁ ମୁଁ ଯା କରିଛି ଶ୍ରବଣ, ତାହା ଖୋଲି କହୁଅଛି ସାବଧାନେ ଶୁଣ। ପୂର୍ବେ ଏକ ସମୟରେ ଦୁର୍ବାସା ମହର୍ଷି, ବିକ୍ରମ ବିଶାଳ କାୟ ସଦାଶିବ ଅଂଶୀ, ମହାତେଜସ୍ୱୀ ଅଟନ୍ତି ସେ ବିପ୍ର ପ୍ରବର। ତମ ଗୁଣଶାଳୀ ପୁଣି ସର୍ବଗୁଣାକାର। ତାଙ୍କ ପରି ଶାସ୍ତ୍ରଜ୍ଞ କେ ନଥିଲେ ଭୁବନେ। ବାହାର ହୋଇଲେ ଦିନେ ଧରା ପର୍ଯ୍ୟଟନେ। ଭ୍ରମଣ କରୁ କରୁ ସେ ଅବନୀ ମଣ୍ଡଳେ ଦେଖିଲେ ଏକ ବିଦ୍ୟା ଧରିକି ସେ ଡୋଳେ। ତାର ହସ୍ତେ ଦିବ୍ୟ ମାଳା ଶୋଭାବନ ଦିଶେ। କି ବର୍ଣ୍ଣିବି ସେ ମାଳର ଗୁଣ ତୁମ୍ଭ ପାଶେ? କଳ୍ପ ବୃକ୍ଷ ଫୁଲ ତୁଲେ ସେ ମାଳା ଗ୍ରନ୍ଥିତ। ତା ସୁଗନ୍ଧେ ବନସ୍ଥଳୀ କରେ ମହକିତ। ପରମ ଜ୍ଞାନୀ ଦୁର୍ବାସା ତାହା ଜାଣ ଭଲେ, ଶ୍ରଦ୍ଧାରେ ବିଦ୍ୟା ଧରିକି ସେ ମାଳା ମାଗିଲେ। ମୁନିଙ୍କ ପ୍ରାର୍ଥନା କନେ ଶୁଣି ବିଦ୍ୟାଧରୀ, ଅତ୍ୟନ୍ତ ଭକତି ଭାବ ହୃଦ ମଧ୍ୟେ ଭରି। ବେନି କର ଯୋଡ଼ି ସବିନୟେ ଶ୍ରଦ୍ଧା ବଳେ, ନମସ୍କାର କଲା ମୁନିଙ୍କର ପାଦ ତଳେ। ତଦନ୍ତେ କାକୁସ୍ତେ ଅତି ବିନତି କରିଲା, ତତକ୍ଷଣେ ମୁନିଙ୍କରେ ସେହି ହାର ଦେଲା। ମହାସୌରଭିତ ପାରିଜାତ ମାଳା ଗୋଟି ପାଇଣ ଦୁର୍ବାସା ଆନନ୍ଦରେ ଗଲେ ଲୋଟି। ଧନ୍ୟ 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 ବୋଲି କେତେ ପ୍ରଶଂସିଲେ, ପୁଣି ସେ ବାଳାକୁ ମୁନି ଆଶୀର୍ବାଦ କଲେ। କୋଟି ନିଧି ପରିମଣି ମାଳାକୁ ବହନ। ସ୍ଥାପିଲେ ଆପଣା ଶିରେ ତ ସେ ତପୋଧନ। ସେ କାଳେ ତାଙ୍କ ଆନନ୍ଦ କହିଲେ ନ ସରେ। ତହୁଁ ସେଠାରୁ ଚଳିଲେ ଯେ ଧୀରେ ଧୀରେ। ବିଷ୍ଣୁ ପରାୟଣ ମହାତ୍ମା ମହାତେଜା, ମହାଜ୍ଞାନେ ନିରବଧି ବିଷ୍ଣୁ ପଦ ହେଜା। ସ୍ମରଣ କରିଣ ବିଷ୍ଣୁ ନାମ ଅନ୍ତର୍ଗତେ, ପର୍ଯ୍ୟଟନ କରୁଛନ୍ତି ଧରାକୁ ଏକାନ୍ତେ। ନାନା ସ୍ଥାନେ ଭ୍ରମି ଭ୍ରମି ପ୍ରେମାନନ୍ଦ ଭୋଳେ, ବେନି ନୟନୁ ତାଙ୍କର ପ୍ରେମ ଅଶ୍ରୁ ଗଳେ। ଓಂ ବିଷ୍ଣବେ ନମ ଏହି ମନ୍ତ୍ର ଜପି ଜପି, କେତେ କେତେ ତୀର୍ଥ ଧାମ ଯାନ୍ତି ସୁଖେ ଟପି। ତିଳେ ମାତ୍ର ନ ଜାଣନ୍ତି ଦୁଃଖ ବା କଷଣ, ସର୍ବଦା ତୁଣ୍ଡରେ ହରି ବିଷ୍ଣୁ ନାରାୟଣ। ଭଜି ଭଜି ଚାଲିଛନ୍ତି ସେହି ମୁନିବର, ଦୈବ ଯୋଗେ ପଥେ ଭେଟ ହେଲା ଇନ୍ଦ୍ରଙ୍କର। ଐରାବତ ଗଜ ପୃଷ୍ଠେ ଚଢ଼ି ଦେବରାଏ, ମତ୍ତ ଗରବରେ କରୁଛନ୍ତି ସେ ବିଜୟ। ସ୍ୱର୍ଗ ସମ୍ପଦରେ ଭୋଳ ହୋଇଛନ୍ତି ଇନ୍ଦ୍ର, ନିରୀକ୍ଷଣ କଲେ ତାଙ୍କୁ ଦୁର୍ବାସା ମୁନୀନ୍ଦ୍ର। ଦେବଗଣରେ ଆବୃତ ହୋଇ ସଚିନାଥ, ଆସୁଛନ୍ତି ହସ୍ତି ପରେ ଅତିକ୍ରମୀ ପଥ। ଉତ୍ପତ୍ତିଙ୍କ ପ୍ରାୟ ସେ ଦୁର୍ବାସା ତପୋଧନ, ନିଜ ମସ୍ତକରୁ କାଢ଼ି ମାଳାକୁ ବହନ। ସ୍ନେହ ଭରେ ଇନ୍ଦ୍ର ଗଳେ ତାହାଙ୍କୁ ଅର୍ପିଲେ, ଗର୍ବ ବହି ଇନ୍ଦ୍ର ତାହା ଗ୍ରହଣ ନ କଲେ। ତୁଚ୍ଛ ପ୍ରାୟ ମଣି ଥୋଇ ଦେଲେ ହସ୍ତି ମୁଣ୍ଡେ, ଆପଣା ଗଳାରେ ମାଳା ନ ରଖିଲେ ଦଣ୍ଡେ। କେତେ ସ୍ନେହେ ମୁନି ଇନ୍ଦ୍ର ଗଳେ ଅର୍ପିଥିଲେ, ନ ବୁଝିଣ ଇନ୍ଦ୍ର ତାହା ବଡ଼ ଦୋଷୀ ହେଲେ। ସେହି ପୁଷ୍ପମାଳା ଐରାବତ ମସ୍ତକର, କି କହିବି ଯେଉଁ ପରି ଦିଶିଲା ସୁନ୍ଦର। କୈଳାସ ପର୍ବତୁ ଯେହ୍ନେ ପ୍ରବାହିନୀ ଗଙ୍ଗା, ଶିବ ଶିରେ ମନୋହର ସେ ସତୀ ଶୁଭଗା। ତେସନେ ଐରାବତ ମସ୍ତକ ଉପରେ, ଉନ୍ମାଦ ଷଟପଦ ମାଳା ଶୋଭେ ମନୋହରେ। ସ୍ରବିତ ମଦରେ ଅନ୍ଧ ସେହି ଐରାବତ, ବୁଝିବ କି ପଶୁ ଜାତି ସେ ମାଳା ମହତ୍ଵ। ସୁଗନ୍ଧେ ଆକୃଷ୍ଟ ହୋଇ ଶୁଣ୍ଢେ ଶିରୁ ଆଣି, ଧରଣୀରେ ଫିଙ୍ଗି ଦେଲା ଅଳପ ଆଘ୍ରାଣୀ। ଗଜମୂର୍ଖ ବୋଲି ଯାହା ରହିଛି ପ୍ରବାଦ, ଫୁଟିଗଲା ଏହିଠାରେ ସେ ଅମୂଲ୍ୟ ପଦ। ତାହାର କି ଦୋଷ ବା ଯାର ଯେ ସ୍ୱଭାବ, ଅବଶ୍ୟ ତା ନ ଆଚରି କାହିଁ ଛାଡ଼ି ଯିବ। ଇନ୍ଦ୍ର ସିନା ମୂର୍ଖ ପଣେ ସେ ମାଳ ନ ନେଲା, ମୂଢ଼ ହସ୍ତି ତାକୁ ଫିଙ୍ଗା ଫୋପଡ଼ା ଯେ କଲା। ଯେ ମାଳା ହୋଇଛି ପୁଣି ବିଷ୍ଣୁ ନିବେଦିତ, ନ ଘେନିଲା ଗର୍ବେ ଅନ୍ଧ ହୋଇ ସଚିନାଥ। ସେ ମାଳାର ଦଶା ଦେଖି ମହର୍ଷି ଦୁର୍ବାସା, ଅତି କ୍ରୋଧେ ଇନ୍ଦ୍ରଙ୍କୁ ସେ କହିଲେ ଭାଷା। ଆରେ ଦୁରାଚାର ଇନ୍ଦ୍ର କଲୁ ଏଡ଼େ କୃତ୍ୟ, ମହାନ୍ଧ ହୋଇଣ ତୁହି ଭୁଲିଲୁ ସମସ୍ତ। ପରମ ପବିତ୍ର ମାଳା ଅନାଦର କଲୁ, ଗର୍ବୀ ହୋଇ ଐରାବତ ଶିରରେ ମଣ୍ଡିଲୁ। ସୁବାସିତ ପୁଷ୍ପମାଳା ବିଷ୍ଣୁ ନିବେଦିତ, ପୁଣି ତାକୁ ତଳେ ଫିଙ୍ଗି ଦେଲା ଐରାବତ। ନ ବୁଝିଲୁ ଆରେ ମୂର୍ଖ ଯଥାର୍ଥ ମରମ, ଲକ୍ଷ୍ମୀଙ୍କ ଆଧାରେ ଏହି ମାଳା ମନୋରମ। ଦେଲି ମୁହିଁ ଅତି ସ୍ନେହେ ଆଦର ଯତନେ, ଖାତର ନ କଲୁ ତୁହି ଗର୍ବ ବହି ମନେ। ଦୂରେ ଥାଉ କରିବାର ପ୍ରଣାମ ବନ୍ଦନା, ଅହଙ୍କାରେ ଆପେ ମତ ହୋଇଲୁ ତୁ ସିନା। ଆଉ କି କହିବି ତୋତେ ଆରେ ଦୁରାଚାର, ମସ୍ତକ ମାଳାକୁ ତୁ ଯେ କଲୁ ଛାର ଖାର। ରେ ଅଧମ ଜାଣ ଏହି ଅପରାଧ ପାଇଁ, ଆପଣା ଦେହରେ କ୍ଲେଶ ଲଭିବୁ ରେ ତୁହି। ଅଚିରେ ତୋହର ଯିବ ସର୍ବ ଅଧିକାର, ଯେଣୁ ଅପମାନ ଦେଲୁ ମୋତେ ରେ ପାମର। ଘେନ ଏବେ ଅଭିଶାପ ଆରେ ଦୁରାଚାରୀ, ନାରଖାର ହେବୁ ତୁଟି ଯିବ ସ୍ୱର୍ଗ ଶିରୀ। ସ୍ୱର୍ଗ ଲକ୍ଷ୍ମୀ ନ ରହିବେ ଆଉ ସ୍ୱର୍ଗପୁରେ, ଭୋଗିବୁ ଘୋର ଦୁର୍ଦ୍ଦଶା ମୋ ଅଭିଶାପରେ। ସାମାନ୍ୟ କି ମଣି ଅଛୁ ମୋତେ ରେ ପାପିଷ୍ଠ, ଏଣିକି ତୋ କପାଳରେ ଅଛି ବଡ଼ କଷ୍ଟ। ମାନ୍ୟ କରୁଥାନ୍ତି ମୋତେ ସକଳ ଭୁବନେ, ଅମାନ୍ୟ କଲୁ ତୁ ମୂର୍ଖ ଗର୍ବ ବହି ମନେ। ଏହି ମତେ ମହାକ୍ରୋଧୀ ସେ ଦୁର୍ବାସା ଯତି, ପାପ ଶାପ ଶୁଣି ଅତି ବ୍ୟସ୍ତ ହେଲେ ସଚିପତି। କି କହିବି ବୋଲି ତିଳେ ନ ଫିଟିଲା ତୁଣ୍ଡ। ବୁଦ୍ଧି ବଣା ହେଲା, ପୁଣି ଭ୍ରମିଗଲା ମୁଣ୍ଡ। ଅନୁତାପ ହୁତାସନ ହୃଦ ମଧ୍ୟେ ଜଳେ, ନୟନରୁ ଅଶ୍ରୁଧାର ଝର ଝର ଗଳେ। ଦାରୁଣ ଦୁର୍ଦ୍ଦଶା ଘଟିଗଲା ଚାହୁଁ ଚାହୁଁ, ଆପଣା ଅର୍ଜିତ କର୍ମ କେ ଭୋଗିବ ଆଉ? ବେଳୁ ବେଳ ବଢ଼ିଗଲା ତାର ମନସ୍ତାପ, ସହଜେ ଖଣ୍ଡନ ହୋଇବ କି ଋଷି ଶାପ? ଶଙ୍କର ଅଂଶୀ ଦୁର୍ବାସା ମହାତପବନ୍ତ, ଏଡ଼େ ଅପମାନରେ ସେ ହେବେ କାହିଁ ଶାନ୍ତ? ସହଜେ ତ ତମ ଗୁଣୀ କ୍ରୋଧେ ତମ ତମ, କେମନ୍ତ ପ୍ରକାରେ ସେହୁ ହୋଇବେ ସଂଯମ? ଲେଡ଼ି ଗୁଡ଼ କହୁଣି କି ବହିତ ଗଲାଣି, ଇନ୍ଦ୍ରଙ୍କୁ ଦୁର୍ଦ୍ଦଶା ରାହୁ ଆସି ଲାଗିଲାଣି। ବିଷ୍ଣୁ ଦ୍ରୋହୀ କି ଯେ ବିଷ୍ଣୁ ଭକ୍ତ ରକ୍ଷା କରେ, ଦ୍ରୋହ କଲେ ଭକ୍ତ ଠାରେ କେବା ରଖିପାରେ? ଦୁର୍ବାସା ପରମ ଭକ୍ତ ବିଷ୍ଣୁ ଦେବଙ୍କର, ତାଙ୍କ ଅଭିଶାପ ଆନ ହେବ କି ପ୍ରକାର? କି ବୁଦ୍ଧି କରିବି ବୋଲି ଭାଳୁଦେବ ରାୟ, ଦଶ ଦିଗ ଦିଶିଲାଣି ଅନ୍ଧକାରମୟ। ମହାବ୍ୟାକୁଳ ଅନ୍ତରେ କରଇ କ୍ରନ୍ଦନ, ବାତେ ରମ୍ଭା ପତ୍ର ପ୍ରାୟ କମ୍ପେ ଘନ ଘନ। ତତକ୍ଷଣେ ଐରାବତ ପୁଷ୍ଟରୁ ଓହ୍ଲାଇ, ସାଷ୍ଟାଙ୍ଗେ ପଡ଼ିଲେ ଇନ୍ଦ୍ର ଋଷି ପାଦେ ଯାଇ। କର ଯୋଡ଼ି ଜଣାଇଲେ ହୋଇ ଶୋକ ଭର, ହେ ମହାତ୍ମା, ମୋର ଅପରାଧ କ୍ଷମା କର। ନ ଜାଣିବା ପଣେ ଦ୍ରୋହ ଅରଜିଲି ମୁହିଁ, ଆପଣା ମଙ୍ଗଳ ସ୍ୱଇଚ୍ଛାରେ ତେଜିଲଇଁ। ଦୋଷ କ୍ଷମା ନ କଲେ ମୋ ନାହିଁ ଅନ୍ୟ ଗତି, ସଦୟ ହୁଅ ଦାସରେ ଆହେ ମହାଯତି। ସରିଲି ସରିଲି ପ୍ରଭୁ, ମୋତେ କ୍ଷମା କର, ଅନୁତାପା ନଳେ ଜଳି ଯାଉଛି ଅନ୍ତର। ମୁଁ ମୂଢ଼ ଜ୍ଞାନୀ, ହରାଇଲି ବୁଦ୍ଧି ଶୁଦ୍ଧି, ତୁମ୍ଭ ଶ୍ରୀ ଚରଣ ତଳେ ହେଲି ଅପରାଧୀ। ଏଥୁ ରଖିବାକୁ ଏକା ତୁମ୍ଭେ ବଳବନ୍ତା, ତୁମ୍ଭ ବିନା ଅନ୍ୟ ଜଣେ ନାହିଁ କେ ରଖନ୍ତା? ସଂହାର ମୋ ଠାରୁ କୋପ ଆହେ ଦୟାମୟ, ଭୟାଳୁ ବାସବେ ଆଉ ନ ହୁଅ ନିର୍ଦ୍ଦୟ। ଏପରି ବାସବ ବହୁ ଅନୁନୟ କଲେ, ବାରମ୍ବାର ଦୁର୍ବାସାଙ୍କ ପାଦେ ପ୍ରଣମିଲେ। ମହତ୍ଵ ସାଧୁମାନଙ୍କ ଅଟେ ଏହି ଗୁଣ, କ୍ଷଣକ ମାତ୍ରେ କରନ୍ତି କ୍ରୋଧ ସମ୍ବରଣ। ଇନ୍ଦ୍ରଙ୍କ ବିନୟ ବାଣୀ ଶୁଣି ମୁନିବର ଗମ୍ଭୀର ସ୍ୱରେ ବୋଇଲେ ଏମନ୍ତ ପ୍ରକାର, ଶୁଣ ହେ ମଘବା, ମୋର କହିବା ବଚନ। ମୋ ନାମ ଦୁର୍ବାସା, ଜାଣିଛନ୍ତି ସର୍ବଜନ। ପ୍ରବଳ ପ୍ରତାପ ମୋର, କ୍ରୋଧ ନାହିଁ ସୀମା, ତିନି ପୁରରେ ବିଖ୍ୟାତ ମୋହର ମହିମା। କ୍ରୋଧରୁ ଜନମ ମୁହିଁ, କ୍ରୋଧ ଭୟଙ୍କର, ଦହି ପାରଇ କ୍ଷଣକେ ସମସ୍ତ ସଂସାର। ଅନ୍ୟାନ୍ୟ ଋଷିଙ୍କ ପରି ମୁହିଁ ଯେ ନୁହଇଁ, ସ୍ତବ କଲା ମାତ୍ରେ ଶାନ୍ତ ହେବ ମୋର ଦେହି। ଅନୁକ୍ଷଣେ ମହାକ୍ରୋଧୀ ଏ ଦୁର୍ବାସା ଅଟେ, ତୋ ବିନୟ ଭାଷା ନ ପଶେ ମୋ କର୍ଣ୍ଣ ବାଟେ। ତିଳେ ମାତ୍ର ଦୟା ମାୟା ନାହିଁ ଯେ ମୋ ଠାର, ମୁଁ କ୍ରୋଧ ହୋଇଲେ ନାହିଁ ପରିତ୍ରାଣ କାର। ଏଣୁ କରି କ୍ଷମା ଗୁଣ ମୋହଠାରେ ନାହିଁ, ଯେତେ ଅନୁନୟ କଲେ ମୁଁ କାର ନୁହଇଁ। ଅନ୍ୟ ମୁନିଏ ପାରନ୍ତି କ୍ଷମାକୁ ଆଚରି, ମୋତେ ନ ଭଜଇ କ୍ଷମା ଜାଣ ଦୁରାଚାରୀ। ଏପରି ମୋ ରୀତିନୀତି କରେ ଯେ ପ୍ରତିଜ୍ଞା, କଦାପି ଭଙ୍ଗ ନୁହଇଁ ଲଙ୍ଘେ କେ ମୋ ଆଜ୍ଞା। ଶୁଣରେ ଦୁର୍ମତି, ତୋର କର୍ମ ଅଟେ ମନ୍ଦ, ନିଶ୍ଚୟ ତେଜିବି ମହାଲକ୍ଷ୍ମୀ ତୋର କନ୍ଧ। ଗୌତମ ଋଷି ପରା ତୋ ଗୁରୁ ଅଟନ୍ତି, ହରିଲୁ ତାହାଙ୍କ ପତ୍ନୀ ଆରେ ପାପମତି। ବଡ଼ ଅତ୍ୟାଚାରୀ ତୁହି ଏ ତିନି ଭୁବନେ, ତୋଷିଲୁ ବୋଲୁ ଗୌତମ ବିନୟ ବଚନେ। ତାଙ୍କ ପରି ମୋତେ ତୁ କି ମଣିଛୁ ପାକଳ? ଧିକ ଇନ୍ଦ୍ର ପଦ ତୋର, ଧିକ ବୁଦ୍ଧି ବଳ। ନିଷ୍କୃତି ଲଭିଲୁ ସ୍ତବେ ଗୌତମକୁ ତୋଷି, ବଢ଼ିଅଛି ତେଣୁ ତୋର ଅତ୍ୟାଚାର ଦୋଷୀ। ଆଜି ମୁଁ ଦେବଇଁ ତୋତେ ଶିକ୍ଷା ବିଧି ମତେ, ଦେଖିବି ତୋ ଅହଙ୍କାର ଅଟଇ କେମନ୍ତେ। ଦେଇଅଛୁ ଅପମାନ ମୋ କଥା ନ ଜାଣି, ମୁଁ ଅଟେ ଦୁର୍ବାସା ଋଷି ମଧ୍ୟେ ଯେ ଅଗ୍ରଣୀ। ବଶିଷ୍ଠ ଆଦି ଅଟନ୍ତି ଦୟାଳୁ ଅତ୍ୟନ୍ତ, ସ୍ତବ କରି ତୋଷ ତୁହି ତାହାଙ୍କର ଚିତ୍ତ। ଗର୍ବିତ ହୋଇଛୁ ବୋଲି ସେହି ସାହସରେ, ଗୁରୁତର ଅପମାନ ଦେଲୁ ଆଜି ମରେ। ତ୍ରିଭୁବନେ କେ ଅଛି ରେ ଋଷି ମୋହ ପରି? ମୁହିଁ ସାକ୍ଷାତ ଶଙ୍କର, ସୃଷ୍ଟି ଲୟକାରୀ। ମୋ ଉଜ୍ଜ୍ୱଳ ଜ୍ୱାଳକୁ ରେ ନୟନେ ନିରେଖି, ଭ୍ରୁକୁଟି କୁଟିଳ ମୁଖ ଛବି ମୋର ଦେଖି, ଭୟରେ ସକଳେ ହେଉଥାନ୍ତି ଥର ହର। ଛାର ଇନ୍ଦ୍ର ପଣେ ତୋର ନାହିଁ ମନେ ଡର। ଯେତେ ତୁ ବିନୟ କଲେ ନ କରିବି କ୍ଷମା। ଚେତିବୁ ଏଥର, ବୁଝ ମୋହର ମହିମା। ବୃଥା କିମ୍ପା କଟୁ ଭାଷା ଭାଷୁ ପୁନ ପୁନ। ନ ଶୁଣିବି ତୋ ଦଇନି, ମୁହେଁ ଦୟା ଶୂନ୍ୟ। ପଡ଼ିବ ଏଥର ଜଣା କେତେ ତୋର ଗର୍ବ। ସକଳ ଏହି ଦୁର୍ବାସା କରିଦେବ ଖର୍ବ। ଏ ତିନି ଭୁବନେ ଯେତେ ଋଷି ରହିଛନ୍ତି, ନତମସ୍ତକରେ ମତେ ମାନି ଚଳିଛନ୍ତି। ନାହିଁ ପ୍ରତିକାର ତୋର, ନାହିଁଟି ନିସ୍ତାର, ନାହିଁ ତିଳେ ଦୟା ମାୟା ଏହି ଦୁର୍ବାସାର। କ୍ରୋଧାନଳେ ମୋ ହୃଦୟ ଯାଉଅଛି ଜଳି। ପାଇବୁରେ ଫଳ ଶାପ, ନ ଯିବ ମୋ ଟଳି। ପରାଶର କହୁଛନ୍ତି ମୈତ୍ରେୟଙ୍କ ପାଶେ, ଦେବରାଜ ଇନ୍ଦ୍ର କ୍ରୋଧ ହୋଇଣ ବିଶେଷେ। ଦୀର୍ଘ ନିଶ୍ୱାସ ପକାଇ ସେ କ୍ରୋଧୀ ଦୁର୍ବାସା, ସେଠାବରୁ ଖରତରେ ଚଳିଲେ ସହସା। ଶାପ ତାପେ ସୁନା ଶିର ହେଲେ ହତ ଜ୍ଞାନ। ବୁଦ୍ଧି ବାଟ ନ ଦିଶିଲା, ବିଷାଦେ ମୌନ। ଐରାବତ ଚଢ଼ି ଚଳି ଗଲେ ସ୍ୱର୍ଗପୁରେ। ଶାନ୍ତି ନାହିଁ କିଞ୍ଚିତରେ ତାହାଙ୍କ ଚିତ୍ତରେ। ଆପଣା ଅର୍ଜିଲା କର୍ମ ଭୋଗିବ କେ ଆଉ? ଚିନ୍ତା ଅନଳେ ହୃଦୟ ଜଳେ ଦାଉ ଦାଉ। ଉପାୟ ଶୂନ୍ୟ ହୋଇ ସେ ବିଷଣ୍ଣ ବଦନେ, ବିଶେଷ କର୍ମକୁ ନିନ୍ଦା କଲେ ମନେ ମନେ। ବେଳୁ ବେଳ ହତ ଶିରୀ ହେଲା ଇନ୍ଦ୍ର ଅଙ୍ଗ। ତେଜ ସବୁ ତୁଟିଗଲା, ଦିଶିଲେ ବିଭଙ୍ଗ। ନିର୍ଦ୍ଦୟ ହୋଇ ଦୁର୍ବାସା ଋଷି ଗଲେ ଚଳି। ଆଉ କେ ଅବା ଶୁଣିବ ଇନ୍ଦ୍ରଙ୍କର ଅଳି? ଜୟ ପ୍ରଭୁ ନାରାୟଣ ବୈକୁଣ୍ଠବାସୀ। ଦୀନ କ୍ଷେତ୍ରବାସୀ ଡାକେ ବସି ଦିବାନିଶି। ଦୁର୍ବାସାଙ୍କ ଶାପରେ ଇନ୍ଦ୍ରଙ୍କର ଶିରୀ ତୁଟିବାରୁ ସ୍ୱର୍ଗପୁରେ ଦୈତ୍ୟଙ୍କର ଉପଦ୍ରବ ଓ ଇନ୍ଦ୍ରଙ୍କ ସହ ଦେବଗଣଙ୍କ ବ୍ରହ୍ମାଙ୍କ ନିକଟେ ଗମନ। ଇନ୍ଦ୍ରଙ୍କୁ ଦୁର୍ବାସା ଋଷି ଅଭିଶାପ ଦେଲେ। ଆପଣା ଇଚ୍ଛାରେ ସେଠାବରୁ ଚଳିଗଲେ। ଏଣେ ଦିନୁ ଦିନ ଦେବ ସୁନା ଶିରଙ୍କର, ବିଷମ ଚିନ୍ତାରେ କ୍ଷୀଣ ହୋଇଲା ଶରୀର। ଲକ୍ଷ୍ମୀ ଭ୍ରଷ୍ଟ ହେତୁ ସ୍ୱର୍ଗ ଦିଶେ ଅଲକ୍ଷଣ। ଦେଖି ଅତ୍ୟନ୍ତ କାତର ହେଲେ ଦେବଗଣ। ଛାରଖାର ହୋଇଗଲା ସ୍ୱର୍ଗର ସମ୍ପଦ। ପହଞ୍ଚିଲା ଆସି ମହାଦାରୁଣ ବିପଦ। ସମସ୍ତ ଦୁଃଖରେ ଦୁଃଖୀ ହେବ ପୁରନ୍ଦର। ଯେଣିକି ଚାହିଁଲେ ତେଣେ ଦିଶେ ଅସୁନ୍ଦର। ଦେଖୁ ଦେଖୁ ଶୂନ୍ୟ ହେଲା ତୃଣ ଜଳ ଫଳ। ମହାସଙ୍କଟେ ପଡ଼ିଲେ ସର୍ବଦେବ କୂଳ। ଅତୁଳ ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ କେଣେ ଗଲା ହଜି? ତ୍ରୈଲୋକ୍ୟ ପାଳିନୀ ଲକ୍ଷ୍ମୀ ଗଲେ କାହିଁ ତେଜି? ଇନ୍ଦ୍ର ଭକ୍ତମାନେ ମର୍ତ୍ତ୍ୟେ ଯଜ୍ଞହୀନ ହେଲେ। ହବିର୍ଭାଗ ଦେବତାର ଆଉ ନ ପାଇଲେ। ଦିନକୁ ଦିନ ସ୍ୱର୍ଗରେ ଦଶା ଘଟିଲା। ସକଳ ଦେବତାଙ୍କର ଜ୍ଞାନ ହଜିଗଲା। ଅଦ୍ଭୁତେ ସ୍ୱର୍ଗେ ମିଳିଲେ ଅସଂଖ୍ୟ ଦାନବ। ଦେବଙ୍କ ଉପରେ କଲେ ବହୁ ଉପଦ୍ରବ। ଭୀଷଣ ପରାକ୍ରମୀ ସେ ଦୁର୍ଦାନ୍ତ ଅସୁରେ। ନାନା ଉତ୍ପାତ ଘଟାନ୍ତି ବଳେ ସ୍ୱର୍ଗପୁରେ। ଆଧିପତ୍ୟ ଦେଖାଇଣ ଲୁଟିଲେ ସମ୍ପଦ। ସଭୟେ ତ୍ରସ୍ତ ହୋଇଲେ ସେ ଅମର ବୃନ୍ଦ। ଦୈତ୍ୟଙ୍କ ପ୍ରତାପ ଦେଖି କେ ଲୁଚିଲେ କାହିଁ? ଭୟେ ଥର ହର ହେଲେ ଦେବ ଶଚୀ ସାଇଁ। ବହୁ ଅନିଷ୍ଟ ଭିଆଇ ଦୈତ୍ୟ ଦର୍ପ ହରେ, ହୁଲୁସ୍ଥୁଲୁ କଲେ ସ୍ୱର୍ଗ ଆପଣା ଇଚ୍ଛାରେ। କ୍ରମେ କ୍ରମେ ତିନି ପୁର ହେଲା ଛାର ଖାର। ତପୀମାନେ ତପ ଛାଡ଼ି ବସିଲେ ଆବର। ଦାନ ଧର୍ମ କର୍ମମାନ କେଣେ ଛାଡ଼ିଗଲା। ଅପାଳକ ହେତୁ ରାଜ୍ୟ ଚୁଲି ନ ଜଳିଲା। ଲୋଭ ପରବଶ ହୋଇ ମର୍ତ୍ତ୍ୟ ପୁରବାସୀ, ନିଃସତ୍ତ୍ୱ ସ୍ୱଳ୍ପ ବିଷୟ ହେଲେ ଅଭିଳାଷୀ। ଜାଣ ସତ୍ୱ ପଦ ଯହିଁ ଧୈର୍ଯ୍ୟ ତହିଁ ରମା। ଲକ୍ଷ୍ମୀ ଅନୁରାଗୀ ଧୈର୍ଯ୍ୟ ଆହେ ମହାତ୍ମା। ଯେହୁ ଲକ୍ଷ୍ମୀହୀନ ଜାଣ। ସତହୀନ ସେହି। ସତହୀନ କାରେ ଗୁଣ ଗଣନ ଆସଇ। ଗୁଣହୀନ ବଳ ଶୌର୍ଯ୍ୟ ହୋଇଯାଏ ଦୂର। ବଳ ଶୌର୍ଯ୍ୟହୀନ ପ୍ରାଣୀ ପାଏ ଅନାଦର। ଖ୍ୟାତିମନ୍ତ ଜନେ ଯଶ ହୁଅଇ ଲଙ୍ଘିତ। ମତି ହୁଏ ଛନ ଛନ ଏ ଶାସ୍ତ୍ର କଥିତ। ଲକ୍ଷ୍ମୀହୀନ ସତ୍ୱହୀନ ହୁଅନ୍ତେ ତ୍ରିପୁର। ଦେବତାଙ୍କ ପ୍ରତି ଦୈତ୍ୟ କଲେ ଅତ୍ୟାଚାର। ସମସ୍ତ ଧନ ସମ୍ପଦ ହୋଇଗଲା ହତ। ଶାନ୍ତି ନ ପାଇଣ ଦେବେ ହେଲେ ହନ୍ତସନ୍ତ। ବଳିଷ୍ଠ ଦୈତ୍ୟମାନେ ହୋଇ ଦଳବନ୍ଧ। ଦେବତାମାନଙ୍କ ସଙ୍ଗେ କଲେ ତହିଁ ଯୁଦ୍ଧ। ସହଜେ ତ ଶିରିହୀନ ହୋଇଛନ୍ତି ଦେବେ। ଲୋଭେ ହରିଲେ ସର୍ବସ୍ୱ ସେ କ୍ରୂର ଦାନବେ। ସତ୍ୱହୀନ ଦୁର୍ବଳତା ଦେବୀମାନଙ୍କର। ନ ରହିଲା କିଛି ନିଜ ନିଜ ଅଧିକାର। ଦେବଦ୍ରୋହୀ ରାକ୍ଷସଙ୍କ ଅସୀମ ପ୍ରତାପ। ବାରମ୍ବାର କରି ସ୍ୱର୍ଗପୁରେ ଦେଲେ ଧାପ। ଇନ୍ଦ୍ର ଆଦି ଦେବତାଏ ଯୁଦ୍ଧେ ହାରି ଯାଇ। ଚିନ୍ତା ସାଗରେ ବୁଡ଼ିଲେ ହତ ବୁଦ୍ଧି ହୋଇ। ଯୁଦ୍ଧେ ଜୟ କରି ଦୈତ୍ୟ ଦେବତାମାନଙ୍କୁ। ବଳାତ୍କାରେ ବିତାଡ଼ିତ କଲେ ଦେଖୁ ଦେଖୁ। ଦେବତାଏ ଖେଦ ମନେ ସ୍ୱର୍ଗ ଛାଡ଼ି ଗଲେ। କାହିଁ ଯିବେ ଭାବନାରେ ପଡ଼ି ଘାରି ହେଲେ। ସ୍ୱର୍ଗପୁରେ ସର୍ବେ ସର୍ବା ହୋଇଲେ ଦୈତ୍ୟେ। ପଳାଇଲେ ଦେବତାଏ ଭୟରେ ସମସ୍ତେ। ଉପାୟ ବିହୀନ ହୋଇ ସକଳ ମରେ। ମନ ଦୁଃଖେ ଜଣାଇଲେ ଇନ୍ଦ୍ରଙ୍କ ଆଗରେ। ଉପାୟ ନ ଦେଖି କିଛି ଦେବ ପୁରନ୍ଦର। ସଙ୍ଗରେ ଘେନିଣ ଶୀଘ୍ର ସକଳ ମର। ବ୍ରହ୍ମାଙ୍କ ପାଶେ ଚଳିଲେ ଅତି ଦୁଃଖ ମନେ। ଆଗେ ଆଗେ ଅଗ୍ନିଦେବ ଯାନ୍ତି ଅପ୍ରସନ୍ନେ। ବ୍ରହ୍ମାଙ୍କ ନିକଟେ ଯାଇ ପ୍ରବେଶ ହୋଇଲେ। ବହୁସ୍ତବ ବାକ୍ୟେ ତାଙ୍କ ଚରଣେ ନମିଲେ। ବିନୟ ଭାବେ କହିଲେ ସକଳ ବୃତ୍ତାନ୍ତ। ଯେମନ୍ତେ କ୍ଳେଶ ବିହିଲେ ସେ ଦୁର୍ଦାନ୍ତ ଦୈତ୍ୟ। ସମସ୍ତ ବିଷୟ ବସ୍ତୁ ଶୁଣିଣ ବିଧାତା। କହିଲେ ଦେବଗଣଙ୍କୁ ଯାହା ସାର କଥା। ଶୁଣ ହେ ମୈତ୍ରେୟ ଋଷି ମନ କର୍ଣ୍ଣ ଦେଇ। ଦେବତାଙ୍କୁ ଏହିପରି ବୋଇଲେ କବି। ଅଧିକାର କଲେ ଦୈତ୍ୟ ଯେବେ ସ୍ୱର୍ଗପୁର। ଏଥର ଉପାୟ ଶୁଣ ସକଳ ଅମର। ଦାନବ ଦର୍ପ ଦଳନକାରୀ ନାରାୟଣ। ତାଙ୍କ ଅଭୟ ଚରଣେ ପଶ ହେ ଶରଣ। ବିଷ୍ଣୁ ବିନା ଆଉ କେହି ନ ହୋଇବେ ସାହା। ଯାହା ମୁଁ କହୁଛି ଦେବ ପ୍ରତିପାଳ ତାହା। ବିଷ୍ଣୁଙ୍କ ଶରଣାପନ୍ନ ହୋଇଲେ ସରବେ। ଘୁଞ୍ଚିବ ସକଳ ଦୁଃଖ ଚିନ୍ତା ଛାଡ଼ ଏବେ। ବିଷ୍ଣୁଙ୍କ ପାଦ ପଦ୍ମରେ ଦୃଢ଼ ଭକ୍ତି କରି। ଆଶ୍ରୟ ନିଅ ବିବୁଧେ ବୋଲି ହରି ହରି। ଅପାର କରୁଣାମୟ ପ୍ରଭୁ ଜନାର୍ଦ୍ଦନ। ନିଶ୍ଚୟ କରିବେ ଦୟା ହୋଇ ସୁପ୍ରସନ୍ନ। ଚାଲ ତୁମ୍ଭ ସଙ୍ଗତରେ ଯିବଇ ଯେ ମୁହିଁ। ବିଳମ୍ବ କରିବା ଆଉ ପ୍ରୟୋଜନ ନାହିଁ। ଏତେ କହି ବେଦ ବ୍ରହ୍ମା ଆସ୍ଥାନୁ ଉଠିଲେ। ଦେବତାମାନଙ୍କୁ ସଙ୍ଗେ ଘେନି ଚଳିଗଲେ। କ୍ଷୀର ସିନ୍ଧୁ ତଟେ ଯାଇ ହୋଇଲେ ପ୍ରବେଶ। ଅନନ୍ତ ଶୟନେ ଯହିଁଛନ୍ତି ଋଷିକେଶ। ଆଗେ ବ୍ରହ୍ମା ତାଙ୍କ ପଛେ ଦେବଗଣ ଛନ୍ତି। ବେନିଙ୍କର ଯୋଡ଼ି ଆରମ୍ଭିଲେ ସ୍ତବ ସ୍ତୁତି। କାତର ବାଣୀ ତାଙ୍କର କି କହିବି ମୁହିଁ। ଯୋଗ ନିଦ୍ରା ଯାଇଛନ୍ତି ପ୍ରଭୁ ଭାବଗ୍ରାହୀ। କମଳା ମଞ୍ଚାଳୁଛନ୍ତି ଶ୍ରୀପଦ ପଙ୍କଜ। ଅନନ୍ତ ନାଗର ପୃଷ୍ଠେ ଦେବ ଚତୁର୍ଭୁଜ। ପହୁଡ଼ି ଅଛନ୍ତି ସୁଖେ ମୁଦି ପଦ୍ମ ନେତ୍ର। ତୀରେ ଡାକନ୍ତି ଅମରେ ହୋଇଣ ଏକତ୍ର। ଅତି କାତରେ ଡାକିଲେ ସ୍ତୁତି ବାକ୍ୟ ଛଳେ। ସମସ୍ତଙ୍କ ନୟନରୁ ଅଶ୍ରୁଧାର ଗଳେ। ବ୍ରହ୍ମା ବୋଲୁଛନ୍ତି ବେଗେ ଉଠ ହେ ମଣିମା। ଇନ୍ଦ୍ର ବୋଲୁଛନ୍ତି ପ୍ରଭୁ ଗୁହାରି ଶୁଣିମା। ଅଗ୍ନି ବୋଲୁଛନ୍ତି ରକ୍ଷା କର ଲକ୍ଷ୍ମୀପତି। ପବନ ବୋଲନ୍ତି କଷ୍ଟୁ କରନ୍ତୁ ମୁକତି। ଏହିପରି ସର୍ବଦେବ ଆକୁଳିତ ହୋଇ। ଦୁଃଖେ ନିବେଦନ କଲେ ଶ୍ରୀ ବିଷ୍ଣୁଙ୍କୁ ଚାହିଁ। ଏକମୁଖ ହୋଇ ସର୍ବେ ଜଣାନ୍ତି ଯେ ଦୁଃଖ। ଏ ଘୋର ସଙ୍କଟୁ ହରି ରଖବାରେ ରଖ। କାହିଁ ଅଛ ଦୟାମୟ ପ୍ରଭୁ ଶ୍ରୀପତି। ନାଶ କର ଆମ୍ଭର ଏ ଦାରୁଣ ବିପତ୍ତି। ଶରଣ ରକ୍ଷଣ ନାଥ। ଦେବ ନାରାୟଣ। ମହାଭୀତ ହୋଇଅଛୁ ଆମ୍ଭେ ଦେବଗଣ। ଆରତ ଭଞ୍ଜନ ସତ୍ୟ ସନାତନ ହରି, ନିତ୍ୟ ନିରଞ୍ଜନ ଗର୍ବ ଗଞ୍ଜନ ଦୈତ୍ୟାରି। ଦୁରିତ ନାଶନ ପ୍ରଭୁ ଅବଳର ବଳ, ତୁମ୍ଭେ ନ ରଖିଲେ ସରିଯିବ ଦେବକୂଳ। ଆହେ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଆମ୍ଭର ଗୁହାରି ଶୁଣ ନିଦ୍ରା ପରିହରି। ଆହେ ଅନ୍ତର୍ଯାମୀ ସ୍ୱାମୀ ଆହେ ନଳିନାକ୍ଷ, ବିରେକ ବିକ୍ଷେପ କର କରୁଣା କଟାକ୍ଷ। ଆହେ ଅନ୍ତର୍ଯାମୀ ସ୍ୱାମୀ ଆହେ ନଳିନାକ୍ଷ, ବିରେକ ନିକ୍ଷେପ କର କରୁଣା କଟାକ୍ଷ। ଏହିପରି ଠୁଳ ହୋଇ ସକଳ ବିବୁଧ, ଠିକେ ଠିକେ ଜଣାଇଲେ ବିପଦ ଆପଦ। ଅନନ୍ତ ଶଯ୍ୟାରେ ଗାଢ଼ ଯୋଗ ନିଦ୍ରା ହରି, ଅଚିନ୍ତାରେ ଶୋଇଛନ୍ତି ଚିନ୍ତା ଦୂର କରି। ତେଣୁ ଦେବତାଙ୍କ ଡାକ କର୍ଣ୍ଣେ ନ ଶୁଣନ୍ତି, ତହୁଁ ଅତି ଉଚ୍ଚ ସ୍ୱରେ ଦେବ ବେଦପତି। ଦେବତାଙ୍କ ପରିବର୍ତ୍ତେ ବ୍ରହ୍ମାଣ୍ଡ କମ୍ପାଇ, ସବିନୟ ସ୍ତବ କଲେ ଦେବତାଙ୍କ ପାଇଁ। ବ୍ରହ୍ମୋବାଚ। ହେ ପ୍ରଭୁ ସରବ ଗରୀୟାନ ଗରୀୟାନ, ସର୍ବେ ଅଣୀୟାନ ଅଣୀୟାନ ଭଗବାନ। ହେ ପ୍ରକାଶ ପ୍ରକାଶ ହେ ଅଜ ଅନନ୍ତ, ଅକ୍ଷୟ ଅବ୍ୟୟ ବିଶ୍ୱମ୍ବର ଲକ୍ଷ୍ମୀକାନ୍ତ। ବିଶ୍ୱସ୍ତ ପ୍ରଭାବମୟ ନିଶ୍ଚୟ ଆଧାର, ସର୍ବ ଆତ୍ମା ଅନ୍ତର୍ଯାମୀ ପ୍ରଭୁ ନିରାକାର। ସର୍ବମୟ ସର୍ବେଶ୍ୱର ଆହେ ଦୟାନିଧି, ପୀତାମ୍ବର ଜନାର୍ଦ୍ଦନ ହେ ଆଦି ଅନାଦି। ଶରଣାଗତ ପାଳକ ଜଗତ ଚାଳକ, ହର ହର ଚକ୍ରଧର ଦେବତାଙ୍କ ଦୁଃଖ। ଶ୍ରୀପାଦ ପଦ୍ମରେ ପ୍ରଭୁ କରୁଛି ପ୍ରଣାମ, କୃପା ଦୃଷ୍ଟି ଦାନେ ପୂର୍ଣ୍ଣ କର ମନସ୍କାମ। ସର୍ବଚରାଚର ପୂରି ଅଛି ଯା ଶରୀରେ, ଯାଠାରୁ ସରବ ସମ୍ଭବ ଇ ନିରନ୍ତରେ। ସର୍ବଭୂତମୟ ଯେହୁ ପୁରୁଷ ପ୍ରଧାନ, ଯା ନେତ୍ର ପଲକେ ଧରା ଉତ୍ଥାନ ପତନ। ପରମ ସୁନ୍ଦର ପରମାତ୍ମା ସର୍ବଗ୍ରହ, ନିରାଶ୍ରିତ ଦେବତାଙ୍କୁ ହୁଅନ୍ତୁ ସଦୟ। ଦେବୋବାଚ। ବିଶ୍ୱମଙ୍ଗଳଦାୟକ ହେ ବିଶ୍ୱବ୍ୟାପକ, ବିଶ୍ୱବ୍ୟାପକ ହେ ବିଶ୍ୱ ଜୀବନ ନାୟକ। ହେ ବିଶ୍ୱପାଳକ ବିଶ୍ୱମୟ ବିଶ୍ୱହନ୍ତା, ବିଶ୍ୱରୂପୀ ବିଶ୍ୱକରତା ହେ ବିଶ୍ୱଭ୍ରାତା। ଆହେ ବିଶ୍ୱ ଚିନ୍ତାମଣି ବିଶ୍ୱର ବିନ୍ଧାଣୀ, ବିଶ୍ୱ ଖେଳକାରୀ ନାରାୟଣ ଚକ୍ରପାଣି। ମୋକ୍ଷାଧି ଯୋଗୀ ମୁନିଙ୍କ କୈବଲ୍ୟ ପସରା, ଦୀନ ଦୁଃଖୀ ଭକ୍ତଙ୍କର ତୁମ୍ଭେ ଦିନ ସରା। ହେ ନାଥ ସତ୍ୱାଦି ଗୁଣହୀନ ଗୁଣମୟ, ହେ ଆଦି ପୁରୁଷ ହୁଅ ଦେବଙ୍କୁ ସଦୟ। ଶୁଦ୍ଧ ସ୍ୱରୂପା ଶକତି ଲକ୍ଷ୍ମୀ ପ୍ରାଣେଶ୍ୱର, ତୁମ୍ଭେ ନ ହୋଇଲେ ସାହା କି ଗତି ଆମ୍ଭର। ଆହେ ପ୍ରଭୁ ସର୍ବଦେହୀ ଆତ୍ମା ନାରାୟଣ, ରକ୍ଷା କର ଏ ଦେବଙ୍କୁ ଜଗତ ତାରଣ। ନିତ୍ୟ ନିରଞ୍ଜନ ସତ୍ୟ ସନାତନ ହରି, ଏ ଘୋର ସଙ୍କଟୁ ରଖବାରେ କଉ ଧରି। ଅମଳ କମଳ ନେତ୍ର ଅଭୟ ବରଦ, ହେ ଦୀନ ଜନମାନଙ୍କ ପରମ ସମ୍ପଦ। ମଧୁସୂଦନ ମାଧବ ମୁକୁନ୍ଦ ମୁରାରୀ, ଏ ଦେବଗଣଙ୍କୁ ପ୍ରଭୁ ରଖ ଦୟା କରି। ରାକ୍ଷସଙ୍କ ଅତ୍ୟାଚାରେ ସ୍ୱର୍ଗ ଛାରଖାର, ଦେବଗଣଙ୍କର ଦଶା ଦେଖ ଦାମୋଦର। ପ୍ରତିକାର କରି ହରି ଦିଅ ହେ ଅଭୟ, ଆମ୍ଭେ କିବା ଜଣାଇବୁ ଆହେ ଦୟାମୟ। ପ୍ରବଳ ପ୍ରତାପୀ ଦୈତ୍ୟ ଅତି ଅତ୍ୟାଚାରୀ, ସ୍ୱର୍ଗପୁରୀ କି ସେ କରୁଛନ୍ତି ହୁରି ଜୁରି। ଭାସୁଅଛୁ ଦୁଃଖ ନୀରେ ପାଇ ବହୁ କଷ୍ଟ, କେଣେ ଯିବୁ କି କରିବୁ ନ ଦିଶଇ ବାଟ। ଦେବତାଙ୍କ ହିତକାରୀ ଆହେ ଜନାର୍ଦ୍ଦନ, ଆମ୍ଭର କଷଣ ଦେଖ ଫେଡ଼ିଣ ନୟନ। ତ୍ରିଭୁବନ ସ୍ୱାମୀ ହରି କମଳା ବିଳାସ, କ୍ଷେତ୍ର ମୋହନ କରିଛି ସେ ପୟରେ ଆସ। ବିଷ୍ଣୁ ଅନନ୍ତ ଶୟନେ ଥାଇ ଦେବଗଣଙ୍କ ସ୍ତୁତି ବାକ୍ୟରେ ସନ୍ତୁଷ୍ଟ ହୋଇ ଉପାୟ ସ୍ୱରୂପ ସମୁଦ୍ର ମନ୍ଥନେ ଆଦେଶ ପ୍ରଦାନ। ପରାଶର ଉବାଚ। ବହୁରୂପେ ଯହୁଁ ସ୍ତୁତି କଲେ ଦେବଗଣ, ସନ୍ତୋଷ ହୋଇ ବୋଇଲେ ପ୍ରଭୁ ନାରାୟଣ। ଶ୍ରୀ ଭଗବାନ ଉବାଚ। ଶୁଣ ହେ ସର୍ବ ବିବୁଧେ ମୋହର ଭାରତୀ, ଏଥିର ଉପାୟ ମୁହିଁ କହେ ତୁମ୍ଭ କତି। ତୁମ୍ଭମାନଙ୍କର ତେଜ ବଢ଼ାଇବି ମୁହିଁ, ଦାନବଙ୍କ ଦର୍ପ ନିଶ୍ଚୟ କ୍ଷୟ କରିବଇଁ। ଏବେ ତୁମ୍ଭେ ସର୍ବଦେବେ ସ୍ୱର୍ଗେ ଚଳି ଯାଅ, ଦୈତ୍ୟମାନଙ୍କ ସଙ୍ଗରେ ମିଳାମିଶା ହୁଅ। ପ୍ରୀତି ବଢ଼ାଇ ତାହାଙ୍କୁ କହିବ ଏସନ, ଆସ ହେ କରିବା ଆମ୍ଭେ ସାଗର ମନ୍ଥନ। କ୍ଷୀରସାଗର ଦିଶଇ କେଡ଼େ ମନୋହର, ମନ୍ଥନ କଲେ ପାଇବା ସମ୍ପଦ ପାର। ଭୁଲା ଭୁଲି କରି ଦୈତ୍ୟମାନଙ୍କୁ ବହନ, ଘେନି ଆସ କରିବାକୁ ସାଗର ମନ୍ଥନ। ସମୁଦାୟ ଔଷଧିର ସାର ଯେତେ ଆଗେ, ନିକ୍ଷେପ କରିବ ଜଳେ ଅସୁରଙ୍କ ସଙ୍ଗେ। ତଦନ୍ତେ ମନ୍ଥନ ଦଣ୍ଡ ମନ୍ଦର ପର୍ବତ, କରି ନିକ୍ଷେପ କରିବ ସମୁଦ୍ରେ ତୁରିତ। ମନ୍ଥନ ରଜ୍ଜୁ ହୋଇବ ବାସୁକି ଆପଣେ, ମିଳିମିଶି ଦୈତ୍ୟ ଗଣେ ତୁମ୍ଭେ ଦେବ ଗଣେ। ମୋର ସାହାଯ୍ୟରେ ସୁଦ୍ଧା ମନ୍ଥନ କରିବ, ସାହାଯ୍ୟ ପାଇଁ ଅସୁରମାନଙ୍କୁ କହିବ। ସେମାନଙ୍କର ସମ୍ମତି କ୍ରମେ ଅତି ଖରେ, ଉପସ୍ଥିତ ହେବ ଆସି କ୍ଷୀର ସିନ୍ଧୁ ତୀରେ। ଯେବେଳେ ରାକ୍ଷସ ଗଣ ହେବେ ଆଗୁସାର, ଧରିବ ତୁମ୍ଭେ ସକଳେ ଲାଞ୍ଜ ବାସୁକୀର। ମୁଖ ଆଡ଼େ ସାର ବୋଲି ଦୈତ୍ୟ କୁତୂହଳେ, ଧରିବେ ଅତି ଆନନ୍ଦ ହୋଇ ଏକ ମେଳେ। ଦୁଇ ଦିଗୁ ଟଣାଟଣି କରିବ ଦିବଳ, ଘୋର ଶବ୍ଦେ ସାଗରକୁ ମନ୍ଥିବ ଦିକୂଳ। ବିଶ୍ୱାସରେ କରିବି ମୁଁ ତୁମ୍ଭଙ୍କୁ ସାହାଯ୍ୟ, ଅବିଳମ୍ବେ ସିନ୍ଧୁ ମନ୍ଥିବାକୁ ହୁଅ ସଜ। ହେ ଦେବ, ଦୈତ୍ୟଙ୍କ ପାଶେ ଏହି କ୍ଷଣି ଯାଅ, ବୋଲିବ ହେ ଭାଇ, ଆଉ ନ କର କଳହ। ଆସ ଆସ ସାଙ୍ଗ ହୋଇ ସାଗର ମନ୍ଥିବା, ଯାହା ବାହାରିବ ତାହା ସମେ ବାଣ୍ଟି ନେବା। ମନ୍ଥନେ ସାଗରୁ ହେଲେ ଅମୃତ ବାହାର, ତୁଲ୍ୟ ରୂପେ ବାଣ୍ଟି ସର୍ବେ କରିବା ଆହାର। ସେ ଅମୃତ ପାନ କରି ବଳବାନ ହେବା, ବାଦ ବିବାଦରେ ଅଛି ପ୍ରୟୋଜନ କିବା? ଅସୁରଙ୍କୁ ବୁଝାଇବ ଏମନ୍ତ ପ୍ରକାରେ, ଚିନ୍ତା ପରିହରି ଦେବ ଚଳ ହେ ସତ୍ୱରେ। ଏହିପରି ଦେବତାଙ୍କୁ କହି ଚକ୍ରପାଣି, ଆବର ବୋଇଲେ ଧୀରେ ମୃଦୁ ମଞ୍ଜୁବାଣୀ। ଆହେ ଦେବ, ଯାଇ ମୁହିଁ ତୁମ୍ଭ ସମୀପରେ, କୌଶଳ କରିବି ସିନ୍ଧୁ ମନ୍ଥନ କାଳରେ। ନ ପାଇବେ ଯେଉଁ ପରି ଅସୁର ଦାନବେ, ମହାକ୍ଳେଶ ଭୋଗି ତହିଁ କଲବଲ ହେବେ। ତୁମ୍ଭ ଅଭିଳାଷ ନିଶ୍ଚୟ କରିବି ମୁଁ ପୂର୍ଣ୍ଣ, ଅନ୍ୟଥା ନହିବ ଜାଣ ଏ ମୋର ବଚନ। ପରାଶର ଉବାଚ। କହୁଛନ୍ତି ପରାଶର, ଶୁଣ ହେ ମୈତ୍ରେୟ। ଏମନ୍ତ ଆଦେଶ ଯହୁଁ ଦେଲେ ଦୟାମୟ, ଦେବତାଙ୍କ ମନୁ ସର୍ବ କ୍ଲେଶ ହେଲା ଦୂର। ବିଷ୍ଣୁ ପଦେ ବାରମ୍ବାର କଲେ ନମସ୍କାର। ସେଠାବରୁ ଯାଇ ଦେବେ ଦୈତ୍ୟଙ୍କର ସଙ୍ଗେ, ସନ୍ଧି ସ୍ଥାପନ କରିଲେ ଅତ୍ୟନ୍ତ ସରାଗେ। ଅମୃତ ଉଦ୍ଭବ ପାଇଁ ହେଲେ ତତ୍ପର, ଏକମେଳ ହୋଇ ଚଳିଗଲେ ଦେବାସୁର। ଆନନ୍ଦ ମନରେ ନାନା ଔଷଧ ଆଣିଲେ, କ୍ଷୀର ସିନ୍ଧୁ ଜଳେ ତାହା ନିକ୍ଷେପଣ କଲେ। ଯେଉଁ ରୂପେ ଆଜ୍ଞା ଦେଇଥିଲେ ନାରାୟଣ, ସେହିପରି ମିଳି ସର୍ବଦେବ ଦୈତ୍ୟ ଗଣ। ଉଭୟ ଦିଗରୁ କ୍ଷୀର ସିନ୍ଧୁକୁ ମନ୍ଥିଲେ, ଦେବତାମାନଙ୍କୁ ବିଷ୍ଣୁ ସାହାଯ୍ୟ ହୋଇଲେ। ଅସୁରମାନେ ମର୍ମ ନ ପାରିଲେ ଜାଣି, ବାସୁକୀର ମୁଣ୍ଡ ଗୋଟି ଶ୍ରେଷ୍ଠ ବୋଲି ମଣି। ସେହି ମୁଣ୍ଡ ପାଶେ ଯାଇ ହେଲେ ସର୍ବେ ରୁଣ୍ଡ, ଧରି ଟାଣିବା ପାଇଁ କି ହନ୍ତି ଲଣ୍ଡ ଭଣ୍ଡ। ଯେସନେ ଶରତ କାଳ ଆକାଶ ମଣ୍ଡଳ, ତେସନେ କ୍ଷୀର ସାଗର ଜଳ ସୁନିର୍ମଳ। ସମବେତ ଦେବାସୁରେ ହୋଇ ହରଷିତ, ନିକ୍ଷେପି ମନ୍ଥନ ଦଣ୍ଡ ମନ୍ଦର ପର୍ବତ। ବାସୁକୀର ପୃଚ୍ଛ ଭାଗ ଧଇଲେ କ ଦେବେ, ମୁଖ ଭାଗେ ରହିଲେ କ ସକଳ ଦାନବେ। ବାସୁକୀ ନିଶ୍ୱାସ ବାତ ବିଷରେ ପୂରଣ, ସେହି ବିଷ ପବନରେ ହେଲେ ଦୈତ୍ୟ କ୍ଷୀଣ। ଆବର ଦୈତ୍ୟଙ୍କ ତେଜ ନ୍ୟୁନ ଦିଶିଲା, ସମସ୍ତଙ୍କର ବିଷଣ୍ଣ ମନ ଦେଖାଗଲା। ପୁଚ୍ଛ ଦେଶକୁ ଧରିଣ ସକଳ ମରେ, ମନ୍ଥୁଛନ୍ତି କ୍ଷୀରାବଧିକୁ ଅତି ଆନନ୍ଦରେ। ଦେବତାମାନଙ୍କ ମୁଖ ଦୈତ୍ୟଙ୍କର ଦୁଃଖ, କରିଅଛନ୍ତି କୌଶଳେ ଯେଣୁ ପଦ୍ମମୁଖ। ଏକାଳେ କୂର୍ମ ରୂପକୁ ଧରି ଭାବଗ୍ରାହୀ। ମନ୍ଦର ତଳେ ଗୋପନେ ରହିଲେ ଯାଇ। ସେହି କୂର୍ମ ରୂପୀ ହରି ବିରାଟ ଶରୀର, କୌତୁକେ ତୋଳି ରଖିଲେ ସେ ମନ୍ଦର ଭାର। ଅଦୃଶ୍ୟ ଭାବେ ରହିଲେ ଦେବ ନାରାୟଣ, ଦେଖି ନ ପାରିଲେ ତାଙ୍କୁ ଦୁଷ୍ଟ ଦୈତ୍ୟଗଣ। ହେ ମୈତ୍ରେୟ, ଶୁଣ ଏବେ ମନ ଧୀର କରି, ମନ୍ଦର ତଳେ ଶ୍ରୀହରି କୂର୍ମ ରୂପ ଧରି ରହିଛନ୍ତି ଦେବଙ୍କର ହିତ ସାଧନରେ। ଦେବ ବିନା ନ ଜାଣନ୍ତି ଏକଥା ଅସୁରେ। ଏକ ଦିଗେ ଦେବ, ଅନ୍ୟ ଦିଗରେ ରାକ୍ଷସ, ରହି ଟାଣନ୍ତି ବାସୁକି ମୁଖ ପୁଚ୍ଛ ଦେଶ। କ୍ରମେ କ୍ରମେ ଦେବାସୁରେ କଲେ ଆକର୍ଷଣ, ବାସୁକୀ ରୂପୀ ରଜ୍ଜୁକୁ ହସ୍ତରେ ଧରିଣ। ଶୁଣ ଆହେ ମୈତ୍ରେୟ ଋଷି କୁଳମଣି, ଅଦ୍ଭୁତ କ୍ଷୀର ସାଗର ମନ୍ଥନ କାହାଣୀ। ଦେବାସୁର ଗଣେ ସିନ୍ଧୁ ମନ୍ଥିବାର କାଳେ, ସ୍ଥିର ନ ହୋଇଣ ଜଳ ପ୍ରବଳ କଲ୍ଲୋଳେ। ମହାଘୋର ମନ୍ଥନେ ହେ ଭୀଷଣ ଶବଦ, ଗର୍ଜନ ଛାଡ଼ଇ ସିନ୍ଧୁ କରି ଘୋର ନାଦ। ଯହିଁରେ ବାସୁକୀ ରଜୁ ମନ୍ଦର ଯେ ଖୁଆ, ଭାଣ୍ଡ କ୍ଷୀର ସିନ୍ଧୁ ଉଛୁଳଇ ତୁଆ ତୁହା। ଏପରି ମନ୍ଥନ କାର୍ଯ୍ୟ ପ୍ରବଳ ହୁଅନ୍ତେ, ଆଚମ୍ବିତେ କାମଧେନୁ ଉଠିଲା ତୁରିତେ। ତାହା ପରେ ଦୁଗ୍ଧ ଘୃତ ହୋଇଲା ବାହାର, ଯେବଣ ପଦାର୍ଥ ଯୋଗ୍ୟ ଦେବଗଣଙ୍କର। ତହୁଁ ମନ୍ଥନ କରନ୍ତେ ଅତି ଖରତରେ, ଉଠିଲା ବାରୁଣୀ ଦେବୀ ଆଶ୍ଚର୍ଯ୍ୟ ପ୍ରକାରେ। ପୁଣି ପୂର୍ବ ପ୍ରକାରେ ମନ୍ଥନ କରନ୍ତେ, ସୁବାସିତ ପାରିଜାତ ଜନ୍ମିଣ ଅଦ୍ଭୁତେ। ପୁନରାୟ ମନ୍ଥିଲେ ଯେ କରି ଦୃଢ଼ପଣ, ବାହାରିଲେ ଦେବ ସ୍ତ୍ରୀ ଅପସରା ଗଣ। ହେ ମୈତ୍ରେୟ, ପୁଣି ସିନ୍ଧୁ ମନ୍ଥନେ ସେ ବଳେ, ସେ ମନ୍ଥନୁ ଚନ୍ଦ୍ରଜାତ ହେଲେ ସୁନିର୍ମଳେ। ସେ ଚନ୍ଦ୍ରମା ଶୋଭା କଥା କି କହିବି ମୁହିଁ, ମସ୍ତକେ ଧରିଲେ ସ୍ୱୟଂ ମହେଶ୍ୱର ନେଇ। ସାଗରୁ ଉଠିବା ବିଷ ଅତ୍ୟନ୍ତ ଭୀଷଣ, ବାଣ୍ଟିତା ଗ୍ରହଣ କଲେ ନାଗ ସର୍ପଗଣ। ଆବର ମହାସାଗର ମନ୍ଥନ କରନ୍ତେ, ଉଠିଲେ ଯେ ଧନ୍ୱନ୍ତରୀ ଆନନ୍ଦିତ ଚିତ୍ତେ। ଶୁଭ୍ରବାସ ପରିଧାନ ଅତ୍ୟନ୍ତ ମାଧୁରୀ, ବକ୍ଷରେ ଅମୃତ କୁଣ୍ଡ ମହାତତ୍ତ୍ୱକାରୀ। ତାହାକୁ ଦେଖିଣ ସର୍ବଦେବତା ଅସୁର, ଏକାବେଳେ ଆନନ୍ଦରେ ହୋଇଲେ ଅଧୀର। ତଦନ୍ତେ ସିନ୍ଧୁ ମନ୍ଥନ କରନ୍ତେ ସେ ବଳେ, ଉଠିଲେ ଜଗତ ମାତା କମଳା ସେ କାଳେ। ଲକ୍ଷ୍ମୀଙ୍କ ବିଜୟ ଦେଖି ସର୍ବ ଋଷିଗଣ, ଭକ୍ତି ଭରେ ସ୍ତୁତି ପଢ଼ି ବନ୍ଦିଲେ ଚରଣ। ଗାଇଲେ ଗନ୍ଧର୍ବ ମାନେ ମଙ୍ଗଳ ସଙ୍ଗୀତ, ଅପସରା ମାନେ ମିଳି ଆରମ୍ଭିଲେ ନୃତ୍ୟ। ସକଳେ ଆନନ୍ଦ ହେଲେ ଲକ୍ଷ୍ମୀଙ୍କୁ ଅନାଇ, ପ୍ରଣାମ କରନ୍ତି ପାଦେ ଯୋଡ଼ି କର ଦୁଇ। ଗଙ୍ଗାଦି ନାରୀ ମାନେ ହୋଇ ପୁଲକିତ, ସ୍ନାନ କରି ଘେନି ସର୍ବେ ହେଲେ ଉପସ୍ଥିତ। ଦିଗ ଗଜ ଗଣ ଯେ ଯେହି ବାରି କୁମ୍ଭ ନେଲେ, କମଳାଙ୍କୁ ଭକ୍ତି ଭରେ ସ୍ନାନ କରାଇଲେ। କ୍ଷୀରୋଦ ସିନ୍ଧୁ ସେ କାଳେ ଅତି ହର୍ଷ ମନେ, ନିଜ ରୂପକୁ ଧାରଣ କଲେ ସେ ବହନେ। ସୁବାସିତ ପଦ୍ମମାଳା ଗୋଟିଏ ଧଇଲେ, ଲକ୍ଷ୍ମୀଙ୍କ ଗଳାରେ ମହାନନ୍ଦେ ଅର୍ପିଲେ। ସେ କାଳରେ ବିଶ୍ୱକର୍ମା ପୁଲକିତ ହୋଇ, ନାନା ଅଳଙ୍କାରେ ଦେଲେ ଲକ୍ଷ୍ମୀଙ୍କୁ ସଜାଇ। ଦିବ୍ୟ ଭୂଷଣେ ଭୂଷିତ ହୋଇ କମଳିନୀ, ବିଷ୍ଣୁଙ୍କ ବକ୍ଷରେ ବିଜେ କଲେ ତତକ୍ଷଣି। ଏହା ସବୁ ଦେଖି କରି ସକଳ ମରେ, ଏକାବେଳେ ମଗ୍ନ ହେଲେ ଆନନ୍ଦ ସାଗରେ। ସେ କାଳେ ରାକ୍ଷସ ମାନେ ବଳାତ୍କାରେ ତହିଁ, କାଢ଼ିଦେଲେ ସୁଧା ଭାଣ୍ଡ କ୍ରୋଧେ ଅନ୍ଧ ହୋଇ। ରାକ୍ଷସଙ୍କ କର୍ମ ଦେଖି ଦେବ ନାରାୟଣ, ମାୟାରେ ମୋହିନୀ ରୂପ କଲେ ଧାରଣ। ମାୟାଧର ଅନ୍ତର୍ଯାମୀ ପ୍ରଭୁ ଶ୍ରୀପତି, ମାୟା ଭେଇ କରିଦେଲେ ଉଭୟଙ୍କୁ ପ୍ରୀତି। ସ୍ୱୟଂ ହରି ମାୟା କରି ସୁଧା ଭାଣ୍ଡ ନେଲେ, ଯତ୍ନେ ଦେବତାମାନଙ୍କୁ ତାହା ଖୁଆଇଲେ। ଅମୃତ ପାନରେ ଦେବେ ବଳବାନ ହୋଇ, ଅସୁରଙ୍କୁ ବଧିବାକୁ ପଡ଼ିଲେ କଡ଼େଇ। ଦୈତ୍ୟମାନେ ଘୋରତର ଯୁଦ୍ଧ ଆରମ୍ଭିଲେ, ଶେଷେ ହାରି କିଏ କାହିଁ ପଳାଇଣ ଗଲେ। ରହିବାକୁ କେଉଁଠାରେ ନ ପାଇଣ ସ୍ଥାନ,। ଭୟରେ ରହିଲେ ଯାଇ ପାତାଳ ଭୁବନ। ଦେବତାମାନେ ସେ କାଳେ ମହାନନ୍ଦ ହେଲେ, ଦୈତ୍ୟଙ୍କ ଭୟରୁ ସର୍ବେ ରକ୍ଷା ଯେ ପାଇଲେ। ବାରମ୍ବାର ବିଷ୍ଣୁ ପାଦେ ନମସ୍କାର କରି, ମେଲାଣି ମାଗିଣ ଗଲେ ନିଜ ନିଜ ପୁରୀ। ପ୍ରବେଶିଲେ ଯାଇ ଦେବେ ସ୍ୱରଗ ଭୁବନ, ଯେ ଯାହାର କର୍ମମାନ କଲେ କ ସାଧନ। ଆହେ ମୈତ୍ରେୟ ସୂର୍ଯ୍ୟ ପ୍ରସନ୍ନ ଚିତ୍ତରେ, ସୁଦୀପ୍ତିରେ ସଦଗତି କଲେ ସୁମାର୍ଗରେ। ନିଜ ସ୍ଥାନେ ନିଶାକର ଦିଶିଲେ ସୁନ୍ଦର, ଆବର ନକ୍ଷତ୍ର ଗଣ ଶୋଭେ ନିରନ୍ତର। ଅଗ୍ନିଦେବ ସ୍ୱୟଂ ଜ୍ୟୋତି ପରକାଶ କଲେ, ସୁମଧରେ ସର୍ବ ପ୍ରାଣୀ ଉଲ୍ଲାସେ ରହିଲେ। ଶ୍ରୀବୃଦ୍ଧି ହୋଇଲା କ୍ରମେ ତିନି ଭୁବନ, ସ୍ତ୍ରୀ ଲାଭ କଲେ ଦେବ ରାଜ ଭଗବାନ। ସ୍ୱର୍ଗର ଲକ୍ଷ୍ମୀ ଲଭି ଦେବ ସୁନା ଶିର, ସୁଖରେ ବସିଲେ ଯାଇ ସିଂହାସନ ପର। ଦୁଃଖ କଷ୍ଟ ତାହାଙ୍କର ଘୁଞ୍ଚିଲା ସରବ, ଭକ୍ତି ଭରେ କଲେ ଇନ୍ଦ୍ର ଲକ୍ଷ୍ମୀ କି ଯେ ସ୍ତବ। ଇନ୍ଦ୍ରବାଚ। ନମସ୍ତେ ନମସ୍ତେ ନାରାୟଣୀ କମଳିନୀ, ନମସ୍ତେ ନମସ୍ତେ ସର୍ବଭୂତଙ୍କ ଜନନୀ। ନମସ୍ତେ ଉନ୍ନିଦ୍ର ପଦ୍ମ ନୟନା ସୁଲଭା, ନମସ୍ତେ ବିଶ୍ୱପାଳିନୀ ବିଷ୍ଣୁଙ୍କ ବଲ୍ଲଭା। ନମସ୍ତେ ତୁ ଅନ୍ନପୂର୍ଣ୍ଣା ଇନ୍ଦିରା ସୁନ୍ଦରୀ, ନମସ୍ତେ ଗଜ ଗୌରୀ ରାଜରାଜେଶ୍ୱରୀ। ନମସ୍ତେ ତୁ ବିଷ୍ଣୁ ପ୍ରିୟା ଶ୍ୱେତ ପଦ୍ମହସ୍ତ, ନମସ୍ତେ କମଳା ବିଷ୍ଣୁ ବକ୍ଷସ୍ଥଳ ସ୍ଥିତ। ନମସ୍ତେ ସୁଖଦା ଦୁଃଖ ସନ୍ତାପ ହାରିଣୀ, ନମସ୍ତେ ତୁ ଲକ୍ଷ୍ମୀ ପଦ୍ମ ବନ ବିହାରିଣୀ। ନମସ୍ତେ ତୁ ଶ୍ରିୟା ଦେବୀ ଶୁଦ୍ଧ ସ୍ୱର୍ଣ୍ଣ ଗାତ୍ରା, ନମସ୍ତେ ମାତୃ ଜଗତେ ଅଟୁ ପଡ଼ିଦାତା। ନମସ୍ତେ ମୋକ୍ଷଦା ମହାସଙ୍କଟ ତାରିଣୀ, ନମସ୍ତେ ମା ରମା ଅନ୍ନ କଷ୍ଟ ନିବାରିଣୀ। ନମସ୍ତେ ସମ୍ପଦ ରୂପୀ ବିଷ୍ଣୁ ମନୋହାରୀ, ନମସ୍ତେ ତୁ ନିରଞ୍ଜନୀ ବୈକୁଣ୍ଠ ଈଶ୍ୱରୀ। ନମସ୍ତେ ତୁ ପଦ୍ମାଳୟା ତ୍ରିଲୋକ୍ୟ ପାବନୀ, ନମସ୍ତେ ଐଶ୍ୱର୍ଯ୍ୟମୟୀ ପଙ୍କଜ ବଦନୀ। ନମସ୍ତେ ଚଞ୍ଚଳା ସତ୍ୟ ସନାତନୀ ମାତ, ନମସ୍ତେ ମାତୃଭୁବନ ପ୍ରାଣୀ ତୋର ସୁତ। ଏହିପରି ବହୁ ସ୍ତୁତି କଲେ ଭଗବାନ, ଯହିଁରେ ଘୁଞ୍ଚଇ ମନୁ ଦୁଃଖ ଶୋକମାନ। ଇନ୍ଦ୍ରସ୍ତବେ ସୁପ୍ରସନ୍ନ ହୋଇ ନାରାୟଣୀ, ମଧୁର ସ୍ୱରେ ବୋଇଲେ ଶୁଭମୟ ବାଣୀ। ଶ୍ରୀରୁବାଚ। ସନ୍ତୁଷ୍ଟ ହୋଇଲି ମୁହିଁ ଶୁଣି ତୁମ୍ଭ ସ୍ତୁତି, କିବର ମାଗୁଛ ମତେ ମାଗ ସଚିପତି। ଦେବଇଁ ଅବଶ୍ୟ ତାହା ମାଗି ଘେନ ବର, ଆଶଙ୍କା ନ କର ମନେ ଆହେ ସୁନା ଶିର। ଏଥିକି ତ ପୁରେ ମୁହିଁ କରିଲି ବିଜୟ, ନିର୍ଭୟ ହୋଇ ତୁ ରହ ଛାଡ଼ି ଦୁଃଖମୟ। ଇନ୍ଦ୍ରବାଚ। ଆଗୋ ମାତା ଯୋଗେଶ୍ୱରୀ ସତ୍ୟ ସନାତନୀ, ଯାହା ବର ଯାଚୁ ମତେ ଜଗତ ଜନନୀ। ଅଭୟ ବର ଦାତୁ ଗୋ ଧନଦା ସୁନ୍ଦରୀ, ବର ଯୋଗ୍ୟ ମୁହିଁ ଯେବେ ଅଟେ ମାତ ହରି। ମାଗୁଅଛି ଏହି ବର ଦିଅ ମହାମାୟେ, କରିଥିବୁ ସଦା ମୋର ସଦନେ ବିଜୟେ। ଆବର ଏକଇ ବର ମାଗୁଅଛି ମାତ, ପରିତ୍ୟାଗ ନ କରିବୁ ତୁହି ତ୍ରିଜଗତ। ଆଉ ଏକ ବର ମୋତେ ଦିଅ ମା କମଳେ, ଏସ୍ତବ ପାଠ କରିବ ଯେବା ସବୁବେଳେ। ତାକୁ ନ ତେଜି ଐଶ୍ୱର୍ଯ୍ୟ ଦେଉଥିବୁ ତୁହି, ଏହି ଅଳି ଶ୍ରୀଚରଣେ କରୁଅଛି ମୁହିଁ। ଶ୍ରୀରୁବାଚ। ଶୁଣ ଶୁଣ ମୋର ବାଣୀ ଆହେ ସୁନା ଶିର, ସ୍ତବ ଆରାଧନେ ତୁଷ୍ଟ ମୁଁ ଯେଉଁ ପ୍ରକାର। ପ୍ରାତ ସାୟଙ୍କାଳେ ଯେବା ଭକତି ଚିତ୍ତରେ, ଏହି ସ୍ତବକୁ ପଢ଼ିବ ନିତ୍ୟ ଉଚିତରେ। ତାହାକୁ ତେଜିବି ନାହିଁ କଦାଚନେ ମୁହିଁ, ଧନ ଯଶ ପରମାୟୁ ବୃଦ୍ଧି କରିବଇଁ। ତ୍ରିଲୋକରୁ ନ ହୁଡ଼ିବି ସଦାଚାର ଦେଖି, ତହିଁରେ ମୁଁ ଅତି ଶ୍ରଦ୍ଧା ହୋଇଥାଏ ସୁଖୀ। ଆଚାର ବିଚାରହୀନ ଯେ ପ୍ରାଣୀ ହୋଇବ, ଜାଣିଥାଅ ତା ଗୃହରେ ମୋତେ ନ ପାଇବ। ଅସତ୍ୟରେ ଯେ ଚଳିବ ସତ୍ୟବ୍ରତ ଏଡ଼ି, ତାହାର ଗୃହରୁ ମୁହିଁ ଚାଲିଯିବି ଛାଡ଼ି। ଜାଣି ଶୁଣି ପାପ କାର୍ଯ୍ୟ କରିବ ଯେ ଭବେ, ତାହାର ଗୃହରେ ମୁହିଁ ନ ରହିବି କେବେ। ଦମ୍ଭ ଗର୍ବେ ମତ୍ତ ହେବେ ଯେ ଅଧର୍ମ ପ୍ରାଣୀ। ତାହାର ଗୃହରେ ପାଦ ନ ଦେବି ମୁଁ ପୁଣି। ଯେବା ନ କରିବ ଦାନ ଧର୍ମ ପୁଣ୍ୟ କର୍ମ, ତା ଘରୁ ଅନ୍ତର ହେବି ଏହା ସାର ମର୍ମ। ଯେଉଁମାନେ ହେବେ ଦେବଦ୍ରୋହୀ ଗୁରୁଦ୍ରୋହୀ, ତାହାର ଗୃହରେ କେବେ ନ ରହିବି ମୁହିଁ। ଶପଥ ହୁଡ଼ି ଅପଥେ ଯିବେ ଯେଉଁ ଜନ, ତାଙ୍କ ଗୃହେ ନ ରହିବି ଏ ସତ୍ୟ ବଚନ। ବିଷ୍ଣୁ ଭକ୍ତି ପରାୟଣ ଯେ ଜନ ନହିବ, ନିମିଷେ ମାତ୍ର ତା ଗୃହେ ମୋତେ ତ ନ ପାଇବ। ବିଷ୍ଣୁ ଭକ୍ତଙ୍କୁ ନିନ୍ଦିବେ କେବା ଈର୍ଷା ଭାବେ, ତାହାଙ୍କ ସଦନେ ମୋତେ ନ ପାଇବେ କେବେ। ଠକ ଡକାଏତ ଶଠ କପଟି ଲମ୍ପଟି, ତାଙ୍କ ଗୃହେ ନ ପଡ଼ିବ ମୋର ଶୁଭ ଦୃଷ୍ଟି। ପରଧନ ହରିବ ଯେ କରି ବଳାତ୍କାର, ତାହାଙ୍କ ଗୃହରୁ ମୁହିଁ ହୋଇବି ଅନ୍ତର। ପରସ୍ତ୍ରୀ ହରଣେ ମନ ବଳାଇବ ଯେହୁ, ତାହାଙ୍କ ଗୃହରେ ମୋତେ ପାଇବ ସେ କାହୁଁ। ଅନ୍ୟାୟ କର୍ମେ ଯେବା ବଳାଇବେ ମନ, ତାହାଙ୍କ ଗୃହ ତେଜିବି ଏ ସତ୍ୟ ବଚନ। ସିଦ୍ଧ ହେଉ ବିଧି ମତେ ତୋ ମାଗିବା ବର, ମୁଁ ତୋତେ ପ୍ରସନ୍ନ ସଦା ହେବି ସୁନା ଶିର। ପରାଶର ଉବାଚ, ହେ ମୈତ୍ରେୟ, ପୂର୍ବ କାଳେ ଲକ୍ଷ୍ମୀ ମହାଦେଈ ଦେବରାଜ ଇନ୍ଦ୍ର ପ୍ରତି ସୁପ୍ରସନ୍ନ ହୋଇ ଅଭୟ ବର ପ୍ରଦାନ କଲେ ଦିବ୍ୟ ଚିତ୍ତେ। ବର ପାଇ ପୁରନ୍ଦର ଅତି ଆନନ୍ଦିତେ ପ୍ରଣମିଲେ ବାରମ୍ବାର ଲକ୍ଷ୍ମୀଙ୍କ ଚରଣେ। ସିଂହାସନେ ବିରାଜିଲେ ଦେବରାଜ ପଣେ। ଲକ୍ଷ୍ମୀ ଦେବୀଙ୍କ ମହିମା ଏପରି ଅଟଇ, ତାଙ୍କୁ ଯେ ନ ପୂଜେ ତାର ସର୍ବନାଶ ହୋଇ। ଭୃଗୁଙ୍କ ରମଣୀ ଖ୍ୟାତି ଗର୍ଭୁ ଜଗତ ମାତା, ଶୁଭ ମୁହୂର୍ତ୍ତରେ ହୋଇଥିଲେ ସେ ସମ୍ଭୂତା। ପୁଣି ସୁରାସୁରଙ୍କର ଯତ୍ନେ ଲକ୍ଷ୍ମୀ ଦେବୀ, କ୍ଷୀର ସିନ୍ଧୁ ମନ୍ଥନରୁ ଥିଲେ ଯେ ସମ୍ଭବୀ। ବିଷ୍ଣୁ ଯେହ୍ନେ ଅବତାର କରନ୍ତି ଗ୍ରହଣ, ଲକ୍ଷ୍ମୀ ତେହ୍ନେ ଅବତାର ହୋଇଥାନ୍ତି ଜାଣ। ଆବର ଲକ୍ଷ୍ମୀଙ୍କ ଜନ୍ମ ଅନ୍ୟ ପରକାରେ, କହୁଛି ମୁଁ ଶୁଣ ବତ୍ସ ଏକାନ୍ତ ଚିତ୍ତରେ। ଯେ କାଳେ ହରି ବାମନ ମୂରତି ହୋଇଲେ, ସେ କାଳେ କମଳା କମଳରୁ ସମ୍ଭବିଲେ। ଶ୍ରୀକୃଷ୍ଣ ଭାର୍ଗବ ରାମ ରୂପେ ଅବତୀର୍ଣ୍ଣେ, ଧରଣୀ ରୂପେ ଇନ୍ଦିରା ପୂଜିତ ଭୁବନେ। ରାମ ଅବତାରେ ସୀତା ନାମେ ଲକ୍ଷ୍ମୀ ହେଲେ, ପୃଥିବୀ ମଧ୍ୟରେ ସେହି ବିଖ୍ୟାତ ହୋଇଲେ। କୃଷ୍ଣ ଅବତାରେ ଲକ୍ଷ୍ମୀ ହେଲେ ଯେ ରୁକ୍ମଣୀ, ସବୁ ଅବତାରେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ। ଯହିଁ ବିଷ୍ଣୁ ତହିଁ ଲକ୍ଷ୍ମୀ ଅବତାର ଭେଦେ, ଶୋଭା ପାନ୍ତି ଶ୍ରିୟା ଦେବୀ ବିଷ୍ଣୁ ପ୍ରିୟା ପଦେ। ଦେବତ୍ୱ ଯେ ଦେବ ଦେହା ସର୍ବଦେବୀ ମୟୀ, ମାନବେ ମାନୁଷୀ ରୂପା ଲକ୍ଷ୍ମୀ ମହାମାୟୀ। ଦେବନାରାୟଣଙ୍କର ହୃଦ ବିହାରିଣୀ, ପାତକ ନାଶିନୀ ମାତ ଶଙ୍କର ତାରିଣୀ। ସର୍ବପ୍ରଥମେ ଗୋଲକୁ ରାଧିକା ଅଙ୍ଗରୁ ହୋଇଥିଲେ ଅବତୀର୍ଣ୍ଣ କମଳ ରମ୍ଭରୁ। କୃଷ୍ଣ ବକ୍ଷସ୍ଥଳେ ସ୍ଥିତ ଲକ୍ଷ୍ମୀ ଠାକୁରାଣୀ, ନାରାୟଣ ମନୋହାରୀ ନାମ ନାରାୟଣୀ। ଶ୍ରୀ ବିଷ୍ଣୁ ବଲ୍ଲଭୀ ଜଗଧାତ୍ରୀ ହରିପ୍ରିୟା, ଏହିପରି ନାମ ବହିଛନ୍ତି ପଦ୍ମାଳୟା। ଲକ୍ଷ୍ମୀଙ୍କର ଜନ୍ମ କର୍ମ ପୂର୍ବ କଥନ, କରିବ ଯେ ବଣ ଜନ ଶ୍ରବଣ ପଠନ। ସେ ପ୍ରାଣୀ ହୋଇବ କାଳେ କାଳେ ଲକ୍ଷ୍ମୀବନ୍ତ, ନୋହିବ ସେ ଶିରିହୀନ କହିଲି ସତ। ଯେଉଁ ଗୃହରେ ପଢ଼ିବେ ଏହି ଲକ୍ଷ୍ମୀ ସ୍ତବ, ସେହି ଗୃହେ ଲକ୍ଷ୍ମୀ ଦେବୀ କରିଥିବେ ଠାବ। ଆହେ ବତ୍ସ, ପୂର୍ବେ ଲକ୍ଷ୍ମୀ ଭୃଗୁଙ୍କ ତନୁଜା, ପରେ କ୍ଷୀର ସିନ୍ଧୁ ସୁତା ଦେବୀ ଚତୁର୍ଭୁଜା। ଯେହ୍ନେ ଜାତ ହେଲେ ଫେଡ଼ି କହିଲି ମୁଁ ତାହା, ଏଥିରେ ସଂଶୟ ନାଶ ଆହେ ଋଷି ନାହା। ସର୍ବସମ୍ପଦ ସୁଲଭ ହେତୁ ଏହି ସ୍ତବ, ଦେବ ପୁରନ୍ଦର ମୁଖ ହୋଇଛି ଉଦ୍ଭବ। ସଂସାରେ ଏ ଲକ୍ଷ୍ମୀ ସ୍ତବ ପଢ଼ନ୍ତି ଯେମାନେ, ତାହାର ସଦନ ପୂର୍ଣ୍ଣ ହୁଏ ଧନ ଧାନ୍ୟେ। ସତ୍ୟ ସତ୍ୟ ଏହି କଥା ହେ ମୈତ୍ରେୟ ଋଷି, ଲକ୍ଷ୍ମୀ ନାରାୟଣ ନାମ ଘୋଷ ଦିବାନିଶି। ଶ୍ରୀ ଜୟ ଦୁର୍ଗାଙ୍କ ପାଦ ପଦ୍ମେ କରି ଧ୍ୟାନ, ଗୀତ ଛନ୍ଦେ ବିରଚିଲା କ୍ଷେତ୍ରବାସୀ ଦୀନ। ଇତି ଶ୍ରୀ ମହାବିଷ୍ଣୁ ପୁରାଣେ ପ୍ରଥମ ଖଣ୍ଡେ ଇନ୍ଦ୍ରକୃତ ଲକ୍ଷ୍ମୀ ସ୍ତୁତି କଥନ ନାମ ନବମ ଅଧ୍ୟାୟ।